हेलो फ्रेंड्स, वेलकम टू ओडिशा हिस्ट्री 24 यूट्यूब चैनल को। फ्रेंड्स, ऑफलाइन क्लास रे टिके व्यस्त थिलु जोंपई कि ऑनलाइन क्लास पई किछि क्लास देई पर नथिलु। ठीक अछि, आमे आज टू क्लास स्टार्ट कर देलु जोंटा कि आमे ओ ट्रिपल एससी आरआई एआरआई अमीनो एसएफएसए आईसीडीएसए जोंटा आमर प्रिलिमिनरी एग्जाम पई जो 20 मैथमेटिक्स सेट रहउछि, 20 टी मैथमेटिक्स गोटे लेखा सेट रे आमे ताको कन्वर्ट करिछु जोंटा कि आपण मानन सहित डिस्कस करा जइबो विथ एक्सप्लेनेशन सहित। ଗୋଟେ କଥା କହି ରଖିବି, ଆଟଲିଷ୍ଟ ଥରୁ ଟିକେ ଦେଖନ୍ତୁ କ୍ୱେଶ୍ଚିନ୍ ସେଟ୍, କ୍ୱେଶ୍ଚିନ୍ ଲେବୁଲ୍ କେମିତି ଅଛି ଦେଖନ୍ତୁ। ପ୍ରିଭିୟସ୍ ଏକ୍ଜାମ୍ ଓ ଟ୍ରିପଲ୍ ଏସ୍ସି ଯୋଉ ଗ୍ରୁପ୍ ବି ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ କରିବାକୁ ଯାଉଛି, ପ୍ରିଭିୟସ୍ ତାର ଏକ୍ଜାମ୍ ଗୁଡ଼ାକୁ ଦେଖନ୍ତୁ, ତାର କ୍ୱେଶ୍ଚିନ୍ ପେପର୍ ଦେଖନ୍ତୁ। ନିଶ୍ଚିନ୍ତ ରୂପେ ଜାଣିପାରିବେ ଯେ ଏକ୍ଜାମ୍ ପାଟର୍ନ କ'ଣ ଥିଲା ଆଉ କ୍ୱେଶ୍ଚିନ୍ ଲେବୁଲ୍ କ'ଣ ଥିଲା, ଆଉ ଏଇ ଯୋଉ ଆମର ଯୋଉ ସେଟ୍ ତିଆରି କରାଯାଇଛି ତାକୁ ଟାଲି କରନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ରୂପେ କ୍ୱେଶ୍ଚିନ୍ ଲେବୁଲ୍ ଆଉ ଏକ୍ଜାମ୍କୁ ନଜର କରି ସବୁକିଛି ଆମେ ତା ଦେହରେ ଟପିକ୍ ୱାଇଜ୍ ଆମେ ଇନପୁଟ୍ କରିଛୁ, ତ ସେଇ ହିସାବରେ ଆପଣ ନିଶ୍ଚିନ୍ତ ଦେଖନ୍ତୁ, ନିଶ୍ଚିନ୍ତ ରୂପେ ବେନିଫିଟ୍ କ୍ଲାସ୍ ପାଇବେ। ଗୋଟେ କଥା, ଯେକୌଣସି ଟିଚର ଆପଣମାନଙ୍କୁ ପଢ଼ାଉଛନ୍ତି ନିଶ୍ଚିନ୍ତ ସେ ଫାର୍ଷ୍ଟ ବେସ୍ କ୍ଲିୟର କରିବା ସହିତ ଗୋଟେ ଟପ୍ ଲେବୁଲକୁ ନେବା ପାଇଁ ହେଲେ କିଛି ଟାଇମ୍ ଲାଗିବ, ତେଣୁ ଗୋଟେ କ୍ଲାସ୍ କିମ୍ବା ଦୁଇଟା କ୍ଲାସ୍ ଦେଖିସାରି କୌଣସି କ୍ଲାସ୍କୁ ଜଜ୍ମେଣ୍ଟ ନ କରି ଆଟଲିଷ୍ଟ କଣ୍ଟିନ୍ୟୁ ଦେଖିବା ଜାରି ରଖନ୍ତୁ। ନିଶ୍ଚିନ୍ତ ରୂପେ ଦେଖିବା, ଯେତେବେଳେ ମନେକର ବର୍ତ୍ତମାନେ ଟିକେ ବେସ୍ ଲେବୁଲ କ୍ୱେଶ୍ଚିନ୍ ଆସୁଥିବ, ତାପରେ ମଡରେଟ୍ ଲେବୁଲ କ୍ୱେଶ୍ଚିନ୍ ଆସିବ, ତାପରେ ଟପ୍ ଲେବୁଲ, ଯେତେବେଳେ ପ୍ରିପାରେସନ୍ ଫୁଲି ହେଇଯିବ ସେତେବେଳେ ଜାଣିବି ଯେ ହଁ ମ୍ୟାଥମେଟିକ୍ସରେ ମୁଁ 20 ରଖିଲା ଭଳିଆ ମୋତେ କାପାସିଟି ଆସିଗଲାଣି ବା କନଫିଡେନ୍ସ ଆସିଗଲାଣି, ତ ସେଇ ହିସାବରେ କ୍ଲାସ୍ଟିକୁ ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିବ ଦେନ୍ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏବେ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ କ'ଣ ରହିଛି, ଆମେ ତାକୁ ଡିସ୍କସ୍ କରିବା ଆଉ କେମିତି ସର୍ଟ ୱେରେ ଆଉ ସର୍ଟ ମେଥଡ଼ରେ ଆମେ ତାକୁ ଜଲ୍ଦି ଜଲ୍ଦି ଆମେ ସର୍ଟ ମାନେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। କ୍ୱେଶ୍ଚିନ୍ ଉପରେ ଥରେ ନଜର ପକାନ୍ତୁ, ଯେଉଁ ସେଟ୍ଟି ରହିଛି ଆଜି ଡିସ୍କସ୍ କରିବା, ସେଟ୍ ୱାନ୍ରେ ଦେଖନ୍ତୁ କ୍ୱେଶ୍ଚିନ୍ ଆମେ ଯେଉଁଟାକି ଫୁଲ୍ ମାର୍କ 20 ରହିବ, 20 କ୍ୱେଶ୍ଚିନ୍ ଆଉ ନେଗେଟିଭ୍ ମାର୍କ ରହିବ 0.5, ଯେଉଁଟାକି 20 ମିନିଟ୍ ଟାଇମ୍ ଆପଣମାନଙ୍କୁ ମିଳିଯିବ। ତ କ୍ୱେଶ୍ଚିନ୍ ଟୋଟାଲ କ୍ୱେଶ୍ଚିନ୍ ଥରେ ନଜର ପକେଇ ରଖନ୍ତୁ, ଦେନ୍ ଆମେ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ଯେଉଁ 20 କ୍ୱେଶ୍ଚିନ୍ ଅଛି ପ୍ରୋବାବିଲି ସବୁ ଟପିକ୍କୁ କଭର କରାଯାଇଛି, ଯାହା ବି ଯେହେତୁ 20 କ୍ୱେଶ୍ଚିନ୍ ସବୁ ଟପିକ୍ କଭର କରିବା ବି ପସିବଲ୍ ନୁହଁ, କିନ୍ତୁ ଆର୍ଆଇ ଯେଉଁ ଏକ୍ଜାମ୍ ଯେଉଁ ସିଲାବସ୍ ତାର ଅଛି ସେ ସିଲାବସ୍କୁ ନଜର କରି ସବୁ ଯେତେ ଗୁଡ଼ିଏ ସେଟ୍ ବି ଆଗକୁ ହେବ ତାକୁ ଆମେ ଆ ଭିତରେ ସବୁ ଇନପୁଟ୍ କରିବୁ, ସବୁ ଟପିକ୍କୁ କଭର କରିବୁ। ଏଇ ଯେଉଁ ଫାର୍ଷ୍ଟ ବର୍ତ୍ତମାନ 20 ଡିସ୍କସ୍ କରାଯିବ, ତା ସହିତ ତା ଦେହରେ ଆମେ କେତେ ଗୁଡ଼ିଏ ଟପିକ୍ କି ଯେମିତିକି ଏପି ହେଲା, ଆଉ କିଛି ଟପିକ୍ ଅଛି ତାକୁ ଯେମିତିକି ଟ୍ରିଗୋନୋମେଟ୍ରି ହେଲା ତାକୁ ଏକ୍ସକ୍ଲୁଡ଼ କରିଛୁ, ଆଗକୁ ନିଶ୍ଚିନ୍ତ ରୂପେ ସେ ଟପିକ୍ ବି ଏ କ୍ୱେଶ୍ଚିନ୍ ଭିତରେ ଆମେ ଇନପୁଟ୍ କରିଦେବୁ। ଓକେ, ତ ଏବେ ଆମେ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ତା ସହିତ ଚ୍ୟାନେଲକୁ ଯଦି ନୂଆ ଜଏନ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବା, ନଜର କରନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି, 5/8 ଅଫ୍ ଏ ନମ୍ବର ଇଜ୍ ଇକ୍ୱାଲ୍ ଟୁ 60% ଅଫ୍ ଆନନ୍ଦ ନମ୍ବର, ହ୍ୱାଟ୍ ଇଜ୍ ଦ ରେସିଓ ବିଟୱିନ୍ ଦ ଫାର୍ଷ୍ଟ ନମ୍ବର ଆଣ୍ଡ ଦ ସେକେଣ୍ଡ ଟର୍ମ ନମ୍ବର। କ'ଣ କ୍ୱେଶ୍ଚିନ୍ ପଚାରିଛି ନା 5/8 ପଚାରିଲା, 5/8 ଅଫ୍ ଗୋଟେ ନମ୍ବର, ଏଇଟାକୁ କ୍ଲିଅରଲି ଲେଖି ଦେଉଛି 5/8 ଅଫ୍ ଏକ୍ସ, ସପୋଜ୍ ଏକ୍ସ ହେଉଛି ଗୋଟେ ନମ୍ବର, ଦେନ୍ ଆଉ କ'ଣ ପଚାରିଛି, ଦେନ୍ 60% ଅଫ୍ ଆନନ୍ଦ ନମ୍ବର। ଆଚ୍ଛା, 60%କୁ ଆମେ ଡାଇରେକ୍ଟ ଲେଖ ନା 3/5, 60%କୁ ଆମେ ଯଦି ଫ୍ରାକ୍ସନ ଲେଖିବା ତାହେଲେ 3/5 ହେବ, 3/5 ଅଫ୍ ଆନନ୍ଦ ନମ୍ବର ସପୋଜ୍ ୱାଇ, ଦେନ୍ ମୋତେ କାହାର ଭ୍ୟାଲୁ ପଚାରିଛି ନା ଭ୍ୟାଲୁ ପଚାରିଛି ଆଉ ଏକ୍ସ ଆଉ ୱାଇର ଭ୍ୟାଲୁ ପଚାରିଛି, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ, ଅର୍ଥାତ୍ x/y ଇଜିକାଲ୍ ଟୁ କ'ଣ ହେଇଯିବ ନା ଫାର୍ଷ୍ଟ ଅଛି କେତେ 3/5 ଡିଭାଇଡେଡ୍ ହେଇଯିବ କେତେ 5/8, ତାକୁ ଆମେ ଆଉ ଥରେ ସିମ୍ପ୍ଲିଫାଇ କରିଦେଲେ କେତେ ହେବ ନା 3/5 × 8/5। ଆଚ୍ଛା ଦେଖ, ଯଦି ମଲ୍ଟିପ୍ଲାଏ କରିଦେବା 8 × 3 = 24 ଡିଭାଇଡେଡ୍ ବାଇ 5×25 ତାମାନେ କେତେ ରେସିଓ ଆସିଯିବ, ରେସିଓ ଆସିଯିବ 24×25, 24×25 ତାହେଲେ ଅପସନ୍ କିଏ ଆମର ଠିକ ହେବ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର ହେବ। ତାହେଲେ ଏ କ୍ୱେଶ୍ଚିନ୍ଟି ଗୋଟେ କ'ଣ ନା ନମ୍ବର ସିଷ୍ଟମରୁ ଆସିଛି, ୱିଥ୍ ନମ୍ବର ସିଷ୍ଟମକୁ କହିପାରିବ ପରସେଣ୍ଟ, ଆଦେହରେ କ'ଣ କ'ଣ ରିଲେଟେଡ୍ ଅଛି ଦେଖନ୍ତୁ, ନମ୍ବର ସିଷ୍ଟମ କ୍ୱେଶ୍ଚିନ୍ ପରସେଣ୍ଟେଜ୍ ବି ଇନକ୍ଲୁଡ୍ ଅଛି, ତା ସହିତ ରେସିଓ ଆଣ୍ଡ ପ୍ରପୋର୍ସନ୍ ବି ଇନକ୍ଲୁଡ୍ ଅଛି, ତା ମାନେ ମିକ୍ସ ହେଇକିରି କ୍ୱେଶ୍ଚିନ୍ ଆସୁଛି। ସେକେଣ୍ଡ ନମ୍ବର ଗୋଟିଏ ନଜର ପକାନ୍ତୁ, ସେକେଣ୍ଡ ନମ୍ବର କ'ଣ କହିଲା, ସେକେଣ୍ଡ ନମ୍ବର କହିଲା ପ୍ରେଜେଣ୍ଟ ଏଜ୍ ଅଫ୍ ରାମ ଆଣ୍ଡ ଶ୍ୟାମ, ରାମ ଆଉ ଶ୍ୟାମର ପ୍ରେଜେଣ୍ଟ ଏଜ୍ ଦେଇଦେଇଛି କେତେ 4:5। ଆଚ୍ଛା, ମୁଁ ପ୍ରଥମେ ରାମକୁ ନେଲି ତାପରେ ଶ୍ୟାମକୁ ନେଲି, ସେମାନଙ୍କର ରେସିଓ ଦେଇଦେଇଛି କେତେ, ରେସିଓ ଦେଇଦେଇଛି 4x/5x ଦେଇଦେଇଛି ପ୍ରେଜେଣ୍ଟ ଏଜ୍, ଦେନ୍ ପଚାରିଛି କ'ଣ 5 ଇୟର୍ସ ହେନ୍ସ ଦ ରେସିଓ ଅଫ୍ ଦେୟାର ଏଜ୍ ବିକମ୍ସ 5:6,
କେତେ ବର୍ଷ ପରେ ନା 5 ବର୍ଷ ପରେ ପଚାରୁଛି, ତାହେଲେ 5 ଆଡ୍ କରିଦିଅ, 5 ଏପଟେ ଆଡ୍ କରିଦିଅ, 5 ଏପଟେ ଆଡ୍ କରିଦିଅ, ଡିଭାଇଡେଡ଼କୁ ଟିକେ ବଢ଼େଇ ଦିଅ, ଦେନ୍ କେତେ ହେବ ନୂଆ ରେସିଓ? ନୂଆ ରେସିଓ ହେଲା 5:6, ତାହେଲେ 5:6 ଯଦି ନୂଆ ରେସିଓ ହେଉଛି, ଦେନ୍ ହ୍ୱାଟ୍ ଇଜ୍ ଦ ରାମଜ ପ୍ରେଜେଣ୍ଟ ଏଜ୍ ପଚାରୁଛି, ତାହେଲେ ଏଇ ରାମର ପ୍ରେଜେଣ୍ଟ ଏଜ୍ ବର୍ତ୍ତମାନ ପଚାରୁଛି, ତାହେଲେ ଆକୁ ଆମେ କ୍ୱିକ୍ଲି କେମିତି ସଲ୍ଭ କରିବା? କ୍ୱିକ୍ଲି ସଲ୍ଭ କରିବାକୁ ହେଲେ ଦେଖ ଗୋଟେ ଜିନିଷ ମୁଁ ଏଠି କହି ରଖୁଛି, ତଳେ 6 ଅଛି, ଉପରେ 5 ଅଛି, ଏଠି ଦେଖ 4x ଅଛି, ଏଠି କ'ଣ ଅଛି ନା 5x ଅଛି। ଫାର୍ଷ୍ଟ ଦେଖ କେଉଁଟା ଅଧିକ ହେଉଛି, କ୍ରସ୍ ମଲ୍ଟିପ୍ଲାଏ କର ନା 5x ଉପରୁ ଗୋଟେ ନିଅ, 5 5×25x ହେଉଛି, ଏଠି 6 ଅଛି, ଏଠି 4 ଅଛି, 6×24 ଅଛି, ତାମାନେ ଏଠି ଡାଇରେକ୍ଟ କର ନା, 25x ରୁ 24x ଗଲେ ଗୋଟେ ଏକ୍ସ ଏଠି ଡାଇରେକ୍ଟ କର ନା, ତ ଏଇଟା ହେଉଛି ସର୍ଟ ମେଥଡ୍ ଆଉ ସର୍ଟ ଆଉ ଜଲ୍ଦି ସଲ୍ଭ କରିବାର କ'ଣ ଯୋଉଟାକି ଟ୍ରିକ୍। ତାହେଲେ ଏଠି କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେଉଛି ନା 6×24x 5×25x ହେଲା, ମାଇନସ୍ କରିଦିଅ, 25x ରୁ 24x ଗଲେ ଗୋଟେ ଏକ୍ସ, ତାମାନେ ସବୁବେଳେ ପଜିଟିଭ ନେବେ, ବଡ଼ରୁ ସାନ ମାଇନସ୍ କରିବେ ଗୋଟେ ଏକ୍ସ। ଏବେ ପୁଣି ଆଉ ଥରେ କ'ଣ କରିବେ ନା ପୁଣି ଯେଉଁ ଆଉ ଯେଉଁ ନେକ୍ସଟ ନମ୍ବର ରହିଲା 6×30 5×25 କ୍ରସ୍ ମଲ୍ଟିପ୍ଲାଏ କଲେ ବାକି ରହିଥିବା ନମ୍ବର ଏଇ ଯେଉଁ 5 ବାକି ରହିଛି, ତାହେଲେ 6×30 5×25 ଆଚ୍ଛା 30 ରୁ 25 ଗଲେ କେତେ ରହିଲା 5, ତାମାନେ ଏକ୍ସ ରେ ଭାଲ୍ୟୁ ଆମକୁ ମିଳିଗଲା 5। ଏଠି ଡାଇରେକ୍ଟ ଗୋଟେ ଲାଇନ୍ରେ କ୍ୱେଶ୍ଚିନ୍ ସଲ୍ଭ ହୋଇଗଲା। ପ୍ରାକ୍ଟିସ୍ କଲେ ନିଶ୍ଚିନ୍ତ ରୂପେ ଆପଣଙ୍କର ସ୍ପିଡ୍ ବଢ଼ିବ ଆଉ ଆକୁରାସି ବି ଠିକ୍ଠାକ୍ ମେଣ୍ଟେନ୍ ହୋଇପାରିବ। ଏବେ କ'ଣ ବୁଝୁଛି, ହ୍ୱାଟ୍ ଇଜ୍ ଦ ରାମଜ ପ୍ରେଜେଣ୍ଟ ଏଜ୍? ଆଚ୍ଛା ରାମର ପ୍ରେଜେଣ୍ଟ ଏଜ୍ କେତେ ଥିଲା ଆମ ପାଖରେ ନା 4x ଥିଲା କ୍ୱେଶ୍ଚିନ୍ ହିସାବରେ, ଯେହେତୁ ଡାଟା ଗିଭେନ୍ ଅଛି 4x, ତାହେଲେ 4 ଲେଖିଦେବା, 5x ରେ ଭାଲ୍ୟୁ କେତେ ଅଛି 5, ତାମାନେ 20 ବର୍ଷ, 5×20 ବର୍ଷ, ତାହେଲେ ଅପସନ୍ କେତେ ହେବ? ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର ହେବ। କ୍ୱେଶ୍ଚିନ୍ ନମ୍ବର 3 ଯିବା, କ୍ୱେଶ୍ଚିନ୍ ନମ୍ବର 3 ପଢ଼ନ୍ତୁ, ହେଲା କ'ଣ ଏ ସମ୍ ଅଫ୍, ସମ୍ କହିଲେ କେତେ ଦେଇଥିଲା ନା 10,980 ଇଜ୍ ଟୁ ବି ଡିଭାଇଡେଡ୍ ଇନ୍ ଦ ରେସିଓ, ଏଇ ରେସିଓରେ ଡିଭାଇଡେଡ୍ ହେବ 10,980 ରେସ୍ପେକ୍ଟିଭଲି, ହାଉ ମଚ୍ ଇଜ୍ ସିଜି ସେୟାର, ତାମାନେ ସିର ସେୟାର ଆକ୍ଚୁଆଲି ପଚାରିଛି, ତାହେଲେ ଏଇ ରେସିଓଟାକୁ ମିଶାଇ ଦିଅ ନା 7×10=15, ଆଚ୍ଛା 15 ରେସିଓର ଭାଲ୍ୟୁ କେତେ ଅଛି ନା 15 ରେସିଓର ଭାଲ୍ୟୁ ହେଉଛି 10,980, ଆକୁ 15 ରେସିଓ କହିପାରିବ କିମ୍ବା କେକ୍ ଆମେ ତାକୁ ନେଇପାରିବା 15x, ସପୋଜ୍ ରେସିଓର ଭାଲ୍ୟୁ ଏକ୍ସ, 15x ର ଭାଲ୍ୟୁ ଆମେ କହିପାରିବା ଏତିକି, ତାହେଲେ ଏକ୍ସ ର ଭାଲ୍ୟୁ ଯଦି ପଚାରିବ ତାହେଲେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏଇ ନମ୍ବରରେ 15 ଡିଭାଇଡେଡ୍ କରିଦେଲେ ହେଇଯିବ, ତାହେଲେ 5 ରୁ ଡିଭାଇଡେଡ୍ କଲେ କେତେ ହେବ ନା 5×3=15, 5 ରୁ ଡିଭାଇଡେଡ୍ କଲେ କେତେ ହେବ 5×2=10, 5×5 ବଳିଲା କେତେ 4×48, 5×9=45, 6×5=30, ତାମାନେ କେତେ ଆସିଗଲା 2196 ଡିଭାଇଡେଡ୍ ବାଇ 3। ଆଉ ଥରେ କାଟିଦିଅ, ଆଉ ଥରେ କାଟିଲେ କେତେ ହେବ, ଆଉ ଥରେ କାଟିଲେ 3×7=21, 3×3=9, 3×2=6, ତାମାନେ 732 ଆସିଗଲା କାହାର ଭାଲ୍ୟୁ, ଆକ୍ଚୁଆଲି ଏଇଟା ଏକ୍ସ ର ଭାଲ୍ୟୁ, ସି ର ଭାଲ୍ୟୁ ନ ପଚାରିଛି, କ'ଣ କୋଶ୍ଚିନ୍ ଟିକେ ଥରେ ନଜର କର, ପିଲା ଏଇଠି ଭୁଲ କରିଦିଅନ୍ତି, କ'ଣ ହେବ ନା ଏକ୍ସ ର ଭାଲ୍ୟୁ ଫାଇଣ୍ଡ ଆଉଟ୍ କରିବେ ଯେତେବେଳେ 732 ବାହାରିଗଲା, ଦେନ୍ ସେଇଠି ଛାଡ଼ିଦେବେ, କିନ୍ତୁ ଦେଖିଲା ବେଳେ ଏଠି 732 ବି ଗୋଟେ ସେଇଭଳିଆ ଅପସନ୍ ଥିବ ଯେଉଁଟାକି ତାକୁ ଚୁଜ୍ କରିଦିଅନ୍ତି, ଯେଉଁଠିକି ଭୁଲ କରିକି ଆସନ୍ତି। ତାହେଲେ ଏଠି ଆମର କ'ଣ ଭାଲ୍ୟୁ ଆସିଯାଇଛି ନା ଆମର ଏକ୍ସ ର ଭାଲ୍ୟୁ ଆମେ ପାଇଗଲେ କେତେ ନା 732, ତାହେଲେ କ'ଣ ପଚାରିଛି, ପଚାରିଛି ଆମକୁ ଏଠି ଦେଖ କ'ଣ ପଚାରିଛି ନା ସି ଇଜ୍ ସେୟାର, ତାମାନେ ସି ର ଭାଲ୍ୟୁ କେତେ, ଏଠି ସି ର ଭାଲ୍ୟୁ ଆକ୍ଚୁଆଲି କେତେ ଦେଖ, ସି ର ଭାଲ୍ୟୁ ହେଉଛି 5, ତାମାନେ 5x ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ତାହେଲେ 5×x ର ଭାଲ୍ୟୁ ହେଉଛି 732, ମଲ୍ଟିପ୍ଲାଏ କଲେ କେତେ ହେବ 5×10, 5×3=15, 5×7=35, 3660, ଦେଖ କେଉଁଠି ଅଛି ଅପସନ୍, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, 3660। ଓକେ, ଏବେ 4 ନମ୍ବର କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ହେଲା ଦ ଆଭରେଜ୍ ଅଫ୍ 5 କଞ୍ଜୁକେଟିଭ୍ ଅଡ୍ ନମ୍ବର୍ସ ଇଜ୍ 84% ଅଫ୍ ହାଏଷ୍ଟ ନମ୍ବର, ଏଇଟା ହେଉଛି କ୍ୱେଶ୍ଚିନ୍, ହ୍ୱାଟ୍ ଇଜ୍ ଦ ସମ୍ ଅଫ୍ ଦ ଫାଷ୍ଟ ଟୁ ଅଫ୍ ଦିଜ୍ ନମ୍ବର୍ସ, ପ୍ରଥମ ଦୁଇଟା ନମ୍ବର ସମ୍ ପଚାରିଛି, ଦେଇଛି କ'ଣ ନା ଆଭରେଜ୍ ଅଫ୍ 5 କଞ୍ଜୁକେଟିଭ୍ ନମ୍ବର। ଆଚ୍ଛା ଆଭରେଜ୍ ଅଫ୍ 5 କଞ୍ଜୁକେଟିଭ୍ ନମ୍ବର ଯେତେବେଳେ ପଚାରେ, ସପୋଜ୍ ମନେକର ଏକ୍ସ ହେଲା ମିଡିଲ୍ ନମ୍ବର, 5ଟା ନମ୍ବରରୁ ସପୋଜ୍ ଏକ୍ସ ହେଉଛି ମିଡିଲ୍ ନମ୍ବର, ଦେନ୍ କଞ୍ଜୁକେଟିଭ୍ ଆଉ କେତେବେଳେ ଆସିବ ନା x+2 ଗୋଟେ ଆସିବ, ଆଉ ଗୋଟେ ହେଲା x+4 ଆସିବ, ସପୋଜ୍ ଏକ୍ସ ହେଉଛି କ'ଣ ନା ଗୋଟେ ଅଡ୍ ନମ୍ବର, ଦେନ୍ ଏକ୍ସରେ 2 ମିଶାଇଲେ ଆଉ ଗୋଟେ ଅଡ୍ ନମ୍ବର ଆସିବ, ଦେନ୍ ଏକ୍ସ ରେ 4 ମିଶାଇଲେ ତା ପରବର୍ତ୍ତୀ ଆଉ ଗୋଟେ ଅଡ୍ ନମ୍ବର ଆସିବ, ସେମିତି ଇଏ ହେଲା 3ଟା, ନେକ୍ସଟ 2ଟା ତା ପୂର୍ବକୁ ଲେଖ, ଲେଖ x-2 ଗୋଟେ, x-4 ଗୋଟେ, ଯାହା ଏପଟେ 2ଟା ଆସିବ ଏପଟେ ଲେଫ୍ଟରେ ମାଇନସ୍ରେ ଆସିବ। ଜଣେ ଚାହିଁଲେ ବି ପଜିଟିଭରେ ସବୁ ଲେଖିପାରିବ, ଯେମିତି ପଜିଟିଭରେ କ'ଣ ନା ଏକ୍ସ ଗୋଟେ, x+2 ଗୋଟେ, x+4 ଗୋଟେ, x+6 ଗୋଟେ, x+8 ଗୋଟେ, ଏଇଠି 5ଟା ହେଲା ନା 3×2=5, କିନ୍ତୁ ଆକୁ ନେଲେ କ'ଣ ହେବ ନା ଆମକୁ କାଲକୁଲେସନ୍ ପାର୍ଟ କରିବା ପାଇଁ ଟିକେ ଡିଫିକଲ୍ଟ ହେଇଯିବ, ଯେହେତୁ ସବୁ ପଜିଟିଭ ଅଛି। ନେଗେଟିଭ ନେଲେ କ'ଣ ହେବ, ନେଗେଟିଭ ଏଇ ଯେଉଁ ମୁଁ -4 -2 ନେଲି, ଏପଟେ ସବୁ କ'ଣ ନା ନମ୍ବର ଗୁଡ଼ା କ୍ୟାନସଲ୍ ହେଇଯିବେ, ତ
ହେଲେ ଏବେ ଦେଖ କ୍ୱେଶ୍ଚିନ୍ ହିସାବରେ କ'ଣ ପଚାରିଛି ନା, କ୍ୱେଶ୍ଚିନ୍ ହିସାବରେ ଏଇ ପାଞ୍ଚଟା ନମ୍ବର, ଏଇ ଯେଉଁ ପାଞ୍ଚଟା ନମ୍ବର ଅଛି ଏଇ ପାଞ୍ଚଟା ନମ୍ବର ଆଭରେଜ, ତାମାନେ ଡିଭାଇଡେଡ୍ କରିଦିଅ ଫାଇଭ ଆଭରେଜ, ତାହେଲେ ଆଭରେଜର ଭାଲ୍ୟୁ କେତେ ହବ ନା, ଆଭରେଜ ଭାଲ୍ୟୁ ଦେଇଦେଇଛି 84% ଅଫ୍ ହାଏଷ୍ଟ ନମ୍ବର, ତାହେଲେ ମୁଁ ଏଠି ଇରେଜ୍ କରିଦେଉଛି 360, ଆର ଭାଲ୍ୟୁ ଲେଖିଦେଉଛି 3660 ଏଠି ଲେଖିଦେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ କାହାର ଦରକାର ହବ। ତ ଆର ଭାଲ୍ୟୁ ଦେଇଦେଇଛି କେତେ ନା, ପାଞ୍ଚଟା କଞ୍ଜୁକେଟିଭ ଅର୍ଡ କଞ୍ଜୁକେଟିଭ ନମ୍ବରର ଆଭରେଜ ହଉଛି କେତେ ନା, 84% ଅଫ୍ କେତେ ହାଏଷ୍ଟ ନମ୍ବର ନା, ହଁ ହାଏଷ୍ଟ ନମ୍ବର, ତାହେଲେ ଆ ଭିତରେ ହାଏଷ୍ଟ ନମ୍ବର କେତେ ନା ଏକ୍ସ ପ୍ଲସ୍ ଫୋର, ତାହେଲେ ଏକ୍ସ ପ୍ଲସ୍ ଫୋର ହଉଛି ଏଠି କ'ଣ ନା ହାଏଷ୍ଟ ନମ୍ବର, ଏତିକି ହିଁ କ୍ୱେଶ୍ଚିନ। ତାହେଲେ କେମିତି ସଲ୍ଭ କରିବା ନା, ସଲ୍ଭ କରିବାକୁ ହେଲେ ପେନ୍ କଲର୍ଟା ଟିକେ ଚେଞ୍ଜ କରିଦେଉଛି, ଓକେ। ତାହେଲେ ଏଠି ସଲ୍ଭ କରିବାକୁ ହେଲେ ଦେଖ, ମୁଁ ଫାଷ୍ଟ କ'ଣ କରିବି ନା, ଏଗୁଡ଼ାକୁ ସବୁ ମିଶେଇବି ନା, ଏଗୁଡ଼ାକ ସବୁ ମିଶେଇବି, ମିଶେଇଲେ କ'ଣ ହବ ଦେଖ, -4 +4 କ୍ୟାନସଲ୍ ହେଇଯିବ, +2 -2 କ୍ୟାନସଲ୍ ହେଇଯିବ, ଏ ରହିଯିବ କେତେ ସେଇ ପାଞ୍ଚଟା ଏକ୍ସ ରହିଯିବ, ପାଞ୍ଚଟା ଏକ୍ସ ରହିଯିବ ଡିଭାଇଡେଡ୍ ବାଇ 5 = କେତେ ରହିଯିବ ନା 84% ଅଫ୍ ଏକ୍ସ ପ୍ଲସ୍ ଫୋର, ଏତିକି ଇଏ ଗୋଟେ ଇକ୍ୱେସନ୍ ଟାଇପ୍ରେ ଆସିଯିବ। ଦେଖ ଫାଇଭ ଫାଇଭ କ୍ୟାନସଲ୍ ହେଇଗଲା, ଏଇ ଯେଉଁ 100 ଏପଟେ ଅଛି ନା ତାକୁ ଲେଫ୍ଟକୁ ନେଇଆସ ନା, ଲେଫ୍ଟରେ କେତେ ଥିଲା, ଗୋଟେ ଖାଲି ଏକ୍ସ ଥିଲା, 100x ହେଇଯିବ, 100x ହେଇଯିବ। ଏଠି ଯେଉଁଟା 84 ଅଛି, 84 ମୁଁ ଯଦି ମଲ୍ଟିପ୍ଲାଏ କରିବି ଏକ୍ସରେ, ତାହେଲେ 84x ହେଇଯିବ, ତାହେଲେ 100x = 84x + 84 ଗୁଣନ 4, 84x ରେ ମଲ୍ଟିପ୍ଲାଏ ହେଲା, 84 ବି ମଲ୍ଟିପ୍ଲାଏ ହେଲା, ତାମାନେ ଏଠି ଦେଖ 100x ଯଦି 84x ଏପଟକୁ ଆଣିବି ତାହେଲେ ମାଇନସ୍ ହେଇଯିବ, ତାମାନେ ଆଉ କେତେଟା ଏକ୍ସ ରହିବ, 16x, 16x = 84 ଗୁଣନ 4। ଦେଖ ମୁଁ ଏଠି ଚାହିଁଲେ ମଲ୍ଟିପ୍ଲାଏ କରିପାରିବି, କିନ୍ତୁ 84 ସହିତ 4 ମଲ୍ଟିପ୍ଲାଏ କରି ଏଡ଼ ବଡ଼ ନମ୍ବର କାହିଁ କରିବି, ପଛରେ ପୁଣି ମୋତେ ଡିଭାଇଡେଡ୍ କରିବାକୁ ଅସୁବିଧା ହେବ, ତାହେଲେ ମୁଁ ଏଇଠି ଡାଇରେକ୍ଟ ଲେଖିପାରିବି ଏକ୍ସ = କେତେ ନା, 84 ଗୁଣନ 4 ଡିଭାଇଡେଡ୍ ବାଇ 16 ବା 16, 4 × 16 କାଟିଦେଲି, ତାହେଲେ 4 କାଟିଲେ ଏଠି ଆଉ କେତେ ରହିଲା, 84/4, 4×2 = 8, 4×4 = 21, କାହାର ଭାଲ୍ୟୁ ବାହାରିଲା 21, ଆକ୍ଚୁଆଲି ଏକ୍ସ ର ଭାଲ୍ୟୁ ବାହାରିଲା 21। ପଚାରିଛି କ'ଣ, କ୍ୱେଶ୍ଚିନ୍ ପଚାରିଛି, ହ୍ୱାଟ୍ ଇଜ୍ ଦ ସମ୍ ଅଫ୍ ଦ ଫାଷ୍ଟ ଟୁ ଅଫ୍ ଦିଜ୍ ନମ୍ବର, ଫାଷ୍ଟ ଟୁ ଅଫ୍ ଦିଜ୍ ନମ୍ବର, ଫାଷ୍ଟ ଦୁଇଟା ନମ୍ବର କିଏ କି, ଫାଷ୍ଟ ଦୁଇଟା ନମ୍ବର ବା ଇଏ -4 ଗୋଟେ, -2 ଗୋଟେ, ତାମାନେ -4 ଫାଷ୍ଟ ନମ୍ବର, -2 ହେଉଛି ସେକେଣ୍ଡ ନମ୍ବର, ଏକ୍ସ ର ଭାଲ୍ୟୁ କେତେ ବାହାରିଲା 21, ତାମାନେ 21 × 4 ମାଇନସ୍ କରିଦେଲେ 17, ତାହେଲେ ସେକେଣ୍ଡ ବି ସେମିତି 21, 21 -2 ହେଲେ କେତେ ହବ 19, ତାମାନେ ଏ ଦୁଇଟାର ସମ୍ କେତେ ହବ, ତାହେଲେ ସମ୍ କରିଦିଅ 9 × 7 = 16, 1 × 2 = 3 = 36, ତାହେଲେ ଅପସନ୍ କେତେ ହବ, ଦେଖ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ମୁଁ ଭାବୁଛି ଏ କ୍ୱେଶ୍ଚିନ୍ ବୁଝିପାରିଥିବେ ସମସ୍ତେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦ ଡିଫରେନ୍ସ ବିଟୱିନ୍ 20% ଅଫ୍ ଏ ନମ୍ବର ଆଣ୍ଡ 7/15, 7/15 ଅଫ୍ ଦ ସେମ୍ ନମ୍ବର ଇଜ୍ 124, ଦେନ୍ ହ୍ୱାଟ୍ ଇଜ୍ ଦ 40% ଅଫ୍ ଦ୍ୟାଟ୍ ନମ୍ବର, ଏ କ୍ୱେଶ୍ଚିନ୍ ପଚାରିଛି। ଆଚ୍ଛା ଦ ଡିଫରେନ୍ସ ଅଫ୍ 20% ଅଫ୍ ନମ୍ବର, ତାହେଲେ କ'ଣ ଗୋଟେ ଫ୍ରାକ୍ସନ୍ ଦେଲା, ସପୋଜ୍ ଗୋଟେ ନମ୍ବର ହେଉଛି, ଲେଟ୍ ଦ ନମ୍ବର ହେଉଛି ଏକ୍ସ, ତାହେଲେ ଏକ୍ସ ଗୋଟେ ନମ୍ବର, ତାର 7/15 ଏକ୍ସ ମାଇନସ୍ 20%, ଆଚ୍ଛା 20% ଲେଖିଦିଅ ନା ଫ୍ରାକ୍ସନ୍ରେ, 1/5 ଏକ୍ସ = କେତେ ହବ 124, ତାହେଲେ ମାଇନସ୍ କରିଦେଲେ ଏଲସିଏମ୍ କେତେ ଯିବ, 15 ଯିବ ଏଲସିଏମ୍, 15 ହେଲେ 1/7x ମାଇନସ୍ ହେଇଯିବ, ଏଠି ହେଲା 3x, 3x = 124, ତାହେଲେ 7x ରୁ 3x ହେଇଗଲେ କେତେ ରହିବ, 4x, 4x 124 ଗୁଣନ ଏ ଯେଉଁ 15 ଏପଟେ ଆଣି ମଲ୍ଟିପ୍ଲାଏ କରିଦିଅନ୍ତୁ, ତାହେଲେ ଏକ୍ସ ର ଭାଲ୍ୟୁ କେତେ ହବ, ଏକ୍ସ ର ଭାଲ୍ୟୁ ହେଲା 124 ଗୁଣନ 15 ଡିଭାଇଡେଡ୍ ବାଇ 4, ତାହେଲେ ମାଇନସ୍ ଡିଭାଇଡେଡ୍ କରିଦିଅ ନା, ଡିଭାଇଡେଡ୍ କରିଦେଲେ 124 4 ଡିଭାଇଡେଡ୍ କରିଦେଲେ ଆମକୁ ମିଳିଯିବ, ତାହେଲେ 4 କାଟିଲେ କେତେ ହବ, 4×3 = 12, 4×4 ତାମାନେ କଟିଗଲା 31, ତାମାନେ ମଲ୍ଟିପ୍ଲାଏ କରିଦିଅ 31 × 15, 31 × 15 ହେଲେ କ'ଣ ହବ ନା, ଏଇଟା ହେଇଯିବ ଏକ୍ସ ର ଭ୍ୟାଲ୍ୟୁ। ଆଚ୍ଛା ଏକ୍ସ ର ଭ୍ୟାଲ୍ୟୁ ମାନେ ଏକ୍ସ ହେଉଛି କ'ଣ ନା, ଆକ୍ଚୁଆଲି ଯେଉଁ ନମ୍ବର କଥା ପଚାରିଥିଲା, ମୁଁ ମଲ୍ଟିପ୍ଲାଏ କରୁନି, ସବୁବେଳେ କହିଛି କୌଣସି ନମ୍ବରକୁ ମଲ୍ଟିପ୍ଲାଏ କରିବନି, ମଲ୍ଟିପ୍ଲାଏ କଲେ କ'ଣ ପ୍ରୋବ୍ଲେମ୍ ହବ ନା, ବଡ଼ ନମ୍ବର ହେଇଯିବ ସେତେବେଳକୁ ଡିଭିଜନ କରିବାକୁ ତୁମକୁ ପ୍ରୋବ୍ଲେମ୍ ହବ, ତାହେଲେ ଏକ୍ସ ଆମେ ଯେଉଁ କହିଛି ଦ ଡିଫରେନ୍ସ ବିଟୁଇନ୍ 20% ଅଫ୍ ଏ ନମ୍ବର, ଏଇ ଯେଉଁ ଏ ନମ୍ବର କଥା ପଚାରିଛି ନା, ସେ ନମ୍ବରଟା ହେଉଛି ଏଇଟା। ଏବେ ଟାର୍ଗେଟ୍ କ୍ୱେଶ୍ଚିନ୍ କ'ଣ, ଟାର୍ଗେଟ୍ ହେଉଛି କ'ଣ ପଚାରିଛି ନା, ସେଇ ନମ୍ବରର 40% କେତେ, ଆଚ୍ଛା 40%କୁ ଲେଖ ନା 2/5, 40% ହେଉଛି କେତେ, 40% ହେଉଛି 2/5, 2/5 ଗୁଣନ ହେଇଯିବ କେତେ, 31 × 15, 31 × 15,
তাহলে এখন সলভ করে দিও। সলভ করে দিলে কেতে হয়েছে দেখো, ফাইভ ফাইভ থ্রি যা ফিফটিন হয়ে গেলা। তাহলে এবে রহিলা কেতে দুই গুণন একত্রিশ গুণন তিন। আচ্ছা তিন দুণে ছ গুণন একত্রিশ হব, তার মানে ছ কে ছ ছত্রি অঠর, তার মানে শহে ছয়াশি। শহে ছয়াশি কোটি নম্বর হচ্ছে দেখো অপশন এ, অপশন এ হচ্ছে শহে ছয়াশি রাইট আনসর। নেক্সট কোশ্চিন যা, নেক্সট কোশ্চিন বহুত সহজ কোশ্চিন টে দেখুন। তো সরকমফারেন্স অফ এ সর্কল দিয়ে, সরকমফারেন্স দিয়ে সেভেন ফোর এইট, হোয়াট উইল বি দ রেডিয়াস। অ্যাকচুয়ালি সরকমফারেন্স দিয়ে, তার মানে সরকমফারেন্স কেতে না টু ফাই আর, টু ফাই আর দিয়ে কেতে আমাকে সেভেন ফোর এইট দিয়ে। তো এটি আমাকে পচারা কোণ অ্যাকচুয়ালি আর পচারছি, রেডিয়াস পচারছি, রেডিয়াস ইজিক্যাল টু কেতে হব সেভেন ফোর এইট ডিভাইডেড বাই টু। এই যে ফাই আছে, ফাই হচ্ছে বি ডিভাইডেড হব আছে এটি, তার মানে বাইশ বিভক্ত সাত, আমি উল্টা লেখিপার সাত বিভক্ত বাইশ লেখিপার। তো এটা সলভ করেদেলে আমার কোশ্চিন আনসর মিলে যাব। তাহলে এটি সলভ কলে কোণ হব না, ফার্স্ট কম করতু না কাটি দিও দুই রে, দুই রে কাটলে কেতে হব দুই তিন ছ, দুই সতা চৌদ, দুই চৌ আট, এদিকে কটিগাল থ্রি সেভেন ফোর রহলা। তাহলে ফার্স্ট বাইশ কু এগার কাটতু, এগার দুণে বাইশ, তাহলে তিনশো চৌস্তরি কু বি এগার কাটতু, এগার তিন তেত্রিশ চারি রহলা, এগার চৌ চৌরাশ, তাহলে উপরে চৌত্রিশ রহলা, তলে দুই রহলা, তার মানে কেতে রহব চৌত্রিশ কু দুই কাটলে কেতে রহব না সতর, সতর দুণে চৌত্রিশ, আউ এটি সেভেন বি বড়েছে ইন্টু সতর সত্তা কেতে হব শহে উনিশ, সতর সত্তা শহে উনিশ। তাহলে আনসরটা কোটা হব অপশন ডি, অপশন ডি হব রাইট আনসর পঞ্চাশ আ। তো এই হিসাবে নেক্সট কোশ্চিন যা, নেক্সট কোশ্চিন, কোশ্চিনটি আকচুয়ালি কোণ না ল্যাঙ্গুয়েজ দেখলে বড় দেখা যাচ্ছে কিন্তু বহুত সহজ কোশ্চিন, থাকে টিকে রিড করে দেখুন, এতে ডিফিকল্ট কোশ্চিন বি নয়। তো নম্বর অফ স্টুডেন্ট স্টডিং ইন এ কলেজ এ অ্যান্ড বি আর ইন দ রেসিও এতেকি। তাহলে কোণ অছি এ বি দুইটা কলেজ অছি, এ বি কলেজরে যে পিলা মানে পড়ুছন্তি তার রেসিও কেতে, গোটে হচ্ছে থ্রি এক্স বাই ফোর এক্স। দেন ইফ ফিফটি মোর স্টুডেন্ট জয়েন ইন কলেজ এ, তাহলে কলেজ এ রে ফিফটি মোর স্টুডেন্ট জয়েন কলে, দেন দেয়ার ইজ নো চেঞ্জ ইন দ নম্বর অফ স্টুডেন্ট ইন কলেজ বি, কলেজ বি রে কোনো পিলা জয়েন কলে না, দ রেসপেক্টিভ রেসিও বিকমস ফাইভ ইজ টু সিক্স। তাহলে ইয়ে হচ্ছে গোটে রেসিও অ্যান্ড প্রপোর্শন কোশ্চিন আসছে, তাহলে কহা কথা এ আউ বি দুইটা কলেজ থ্রি এক্স ফোর এক্স হিসাবে স্টুডেন্ট পড়ুলে, এ রে যদি নিউ পচাশ জন স্টুডেন্ট জয়েন কলে তার নূয়া রেসিও কেতে হয়ে না, নূয়া রেসিও হয়ে গেলা ফাইভ ইজ টু সিক্স। এবে পচারছি কোণ হোয়াট ইজ দ নম্বর অফ স্টুডেন্টস ইন কলেজ বি, এইটা হচ্ছে ইম্পর্টেন্ট সবুঠার, কারণ আকচুয়ালি কোশ্চিন কোণ কিন্তু আর তোমাকে কোণ পচারছি এতিকি ক্যাপচর করে নিও ফার্স্ট, দেন কোশ্চিন আরামসে সলভ হয়ে যাব। দেন নম্বর অফ স্টুডেন্ট ইন কলেজ বি রে কেতে বলে সে পচারছি, তাহলে আমি ফার্স্ট ফাইন্ড আউট করা কেমি, মু যে মেথড কইলি রেসিও অ্যান্ড প্রপোর্শন দেখ, তলে ছ অছি উপরে তিন অছি কেতে হব ছ তিন অঠর এক্স, উপরে পাঁচ অছি তলে চারি অছি, তার মানে পাঁচ কোড়িয়ে এক্স, তার মানে ফার্স্ট অঠর এক্স তারপরে কোড়িয়ে এক্স আসুচি, তার মানে মু ডাইরেক্ট কোড়িয়ে রু অঠর মাইনাস করিদেবি। দেখো ফার্স্ট বড় আসু কিংবা সান আসু, তোমাকে ডাইরেক্ট মাইনাস করিবার অছি, পজিটিভ রে লেখিবার অছি, তার মানে মতে আনসর আসিযিব কেতে টু এক্স আসিগলা এতিকি। তো নেক্সট দেখ এটি কিছু নম্বর না, এটি কিছু নম্বর না, যেহেতু না মতো মল্টিপ্লাই করিবার না, খালি কাহক মল্টিপ্লাই করি ছ কু পচাশ সহ মল্টিপ্লাই করি, ছ পঞ্চা তিরিশ তার মানে তিনশো, তাহলে এক্স রে ভ্যালু কেতে হয়ে যাব হাফ করে দিও দেড়শো। আচ্ছা এক্স রে ভ্যালু যদি দেড়শো হল, এবার কোশ্চিন পচারছি বি রে কেতে পিলা লে, তাহলে বি রে পিলা লে কেতে ফোর এক্স, তাহলে ফোর এক্স দেড়শোর দেড়শোর চারি গুণ পনেরো চৌ ষাঠিয়ে ছশো পিলা লে, তাহলে অপশন কেতে হব অপশন ডি হচ্ছে রাইট আনসর হয়ে যাব। নেক্সট কোশ্চিন, এ ট্রেন রনিং আট এ স্পিড অফ সিক্সটি কিলোমিটার পর আওয়ার ক্রসেস এ টু হন্ড্রেড মিটার লং প্ল্যাটফর্ম ইন ইস টোয়েন্টি সেভেন সেকেন্ড, হোয়াট ইজ দ লেন্থ অফ দ ট্রেন। অ্যাকচুয়ালি লেন্থ অফ দ ট্রেন পচারছি, কাহার ট্রেনের লেন্থ। আচ্ছা এটি গোটে কোশ্চিন বুঝ, দ ট্রেন রনিং আট দ স্পিড অফ সিক্সটি কিলোমিটার পর আওয়ার, এটা হল স্পিড দিয়ে দেলা সিক্সটি কিলোমিটার পর আওয়ার, ক্রসেস এ টু হন্ড্রেড মিটার লং প্ল্যাটফর্ম। আচ্ছা এটা প্ল্যাটফর্ম লং, যেতবে গোটে ট্রেন, এটি গোটে ফন্ডামেন্টাল জিনিস বুঝবার অছি, যদি গোটে ট্রেন মুভ করুছি, সপোজ ইয়ে গোটে হচ্ছে ট্রেন, ইয়ে গোটে ট্রেন মুভ করুছি, দেন সপোজ ইয়ে হচ্ছে প্ল্যাটফর্ম, ট্রেন কোণ করব না যেকোনসি গোটে পোল কু যদি পাস করুছি, সপোজ ইয়ে গোটে পোল কু পাস করুছি, তাহলে নিজর লেন্থ কু পাস করিব, যদি গোটে প্ল্যাটফর্ম কু পাস করুছি, তার মানে প্ল্যাটফর্মর লেন্থ কু পাস করিবা সহিত ট্রেন তার কোণ করিব না নিজর লেন্থ বি পাস করিব, তার মানে এটি দুইটা এক লেন্থ মিশিলে হি কোণ হয়ে যাব না, প্ল্যাটফর্মর লেন্থ প্লস ট্রেনের লেন্থ দুইটা এক মিশিলে হি টোটাল লেন্থ আমার বাহির, তাহলে টোটাল লেন্থ
ଏଇଟା ହେଲା ଫଣ୍ଡାମେଣ୍ଟାଲ କଥା। ଯେହେତୁ ଆମକୁ କ୍ୱେଶ୍ଚିନ୍ରେ କ'ଣ ପଚାରିଛି, ଯେହେତୁ କ୍ୱେଶ୍ଚିନ୍ରେ ପଚାରିଛି ଟ୍ରେନ୍ର ଲେନ୍ଥ, ତାହେଲେ ଆମେ ଲେଖିଲେ ଟ୍ରେନ୍ର ଲେନ୍ଥ ହେଲା ସପୋଜ TL, ଟ୍ରେନ୍ ଲେନ୍ଥ ପ୍ଲସ୍ ପ୍ଲାଟଫର୍ମ ଲେନ୍ଥ ତ ଦେଇଦେଇଛି 200 meter ଦେଇଦେଇଛି ପ୍ଲାଟଫର୍ମ ଲେନ୍ଥ, ଇଜିକାଲ ଟୁ କେତେ ହେବ ନା ଆମେ ଜାଣିଛେ କ'ଣ ନା ଡିଷ୍ଟାନ୍ସ, ଆମେ ସବୁବେଳେ ଜାଣିଛେ କ'ଣ ଡିଷ୍ଟାନ୍ସ ଇଜିକାଲ ଟୁ ଟାଇମ୍ ଇନ୍ଟୁ ସ୍ପିଡ୍, ଏଇଟା ହେଲା କ'ଣ ନା ଏଇଟା ହେଲା ଫର୍ମୁଲା। ତ ସେଇ ହିସାବରେ ଆମେ ଏଠି କ'ଣ ପୁଟ୍ କରିପାରିବା ନା ଡିଷ୍ଟାନ୍ସ ଆମେ ତ ଦେଇଦେଲେ, ଡିଷ୍ଟାନ୍ସ ହେଲା TL, ଲେନ୍ଥ ହେବ ତ ଟ୍ରେନ୍, ଲେନ୍ଥ ହେବ ତ ପ୍ଲାଟଫର୍ମ ଦେଇଦେଇଛି 200 meter, ଦେନ୍ ଆମେ ଟାଇମ୍ କେତେ ଦେଇଛି, ଟାଇମ୍ ଦେଇଛି 27 seconds ଗୁଣନ ସ୍ପିଡ୍, ସ୍ପିଡ୍ ହେଉଛି 60 km/h। ଆଚ୍ଛା ଦେଖ ଏଠି ୟୁନିଟ୍ ଚେଞ୍ଜ ହେଇଯାଉଛି, ଗୋଟେ ଟାଇମ୍ଟା ସେକେଣ୍ଡରେ ଅଛି, ଏଠି କିଲୋମିଟର ପର୍ ଆୱାର ଅଛି, ତାହେଲେ କିଲୋମିଟର ପର୍ ଆୱାରକୁ କ'ଣ କରିବା ନା ସେକେଣ୍ଡ କରିଦେବା। ଗୋଟେ ବଡ଼ ୟୁନିଟ୍ରୁ ଛୋଟ ୟୁନିଟ୍ କରିବାକୁ ହେଲେ କ'ଣ କରିବାକୁ ପଡ଼େ ନା 5/18 ମଲ୍ଟିପ୍ଲାଏ କରିବାକୁ ପଡ଼େ। ବଡ଼ରୁ ଛୋଟ କରିବ ମାନେ ଛୋଟ, ତାମାନେ 5/18 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଏଇଠି ସଲ୍ଭ କରିଦିଅ ଫାଷ୍ଟ, ନରେ କାଟିଦେଲେ 9 × 18, ନରେ କାଟିଦେଲେ 9 × 3 = 27, ଦୁଇରେ କାଟିଦେଲେ ଏଠି କେତେ ହେଇଯିବ ନା 30, ତାହେଲେ କେତେ ହେଇଯିବ ଏଠି କେତେ ରହିଲା ନା 5 × 3 = 15 × 30, 30 × 15 ରହିଲା। ଆଚ୍ଛା 15 × 3 = 45, ଇଏ ହେଇଯିବ କେତେ 450। ତାହେଲେ କାହାର ହେଇଗଲା ନା ଟ୍ରେନ୍ ଲେନ୍ଥ ପ୍ଲସ୍ ପ୍ଲାଟଫର୍ମ ଲେନ୍ଥ ମିଶିକିରି 450 ହେଲା, ତାହେଲେ ଟ୍ରେନ୍ ଲେନ୍ଥକୁ କେତେ ହେବ ନା 450 - ପ୍ଲାଟଫର୍ମ ଲେନ୍ଥ ଇଜିକାଲ ଟୁ 250। ତାହେଲେ 250 କେଉଁଠି ଅଛି, ଦେଖ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ, ନେକ୍ସଟ କ୍ୱେଶ୍ଚିନ୍ କହିଲେ 9 number question କ'ଣ କହିଛି ଦେଖ, 16 men, 9 number question କହିଛି କେତେ 16 men କମ୍ପ୍ଲିଟ୍ ଏ ପିସ୍ ଅଫ୍ ୱାର୍କ ଇନ୍ 7 days, ହାଉ ମେନି ଡେଜ୍ 28 men କମ୍ପ୍ଲିଟ୍ ଦ ସେମ୍ ୱାର୍କ। ଆକ୍ଚୁଆଲି କ'ଣ ପଚାରିଛି ଡେଜ୍ କେତେ ବୋଲି ପଚାରିଛି, ହଁ ତାହେଲେ 16 men ଏଇଠି ଲେଖ, 16 men କ୍ୟାନ୍ କମ୍ପ୍ଲିଟ୍ ଏ ୱାର୍କ ଇନ୍ 7 days, ତାହେଲେ 16 men 7 days, ତାହେଲେ 1 man କେତେରେ ସାରିବ। ମୁଁ ଯଦି ଗୋଟେ ଲୋକ ତାକୁ କରେ, 16 ଲୋକ କଲେ 7 days ଲାଗୁଛି, ତାହେଲେ ଗୋଟେ ଲୋକ କଲେ କେତେ ଲାଗିବ ନା 7 × 16 ଲାଗିବ, 7 × 16, ତାହେଲେ 28 men, ତାମାନେ 28 men ଲାଗିଲେ, 28 men ଲାଗିଲେ କେତେ ହେବ ନା 7 × 16 / 28, ତାହେଲେ କାଟିଦିଅ ଟିକେ କ୍ୟାନସଲ୍ କରିଦିଅ, 7 × 4 = 28, 4 କାଟିଲେ 4 = 16, ତାହେଲେ 4 ଆନ୍ସର, 28 ଲୋକ କାମ କଲେ ଆମ କେତେ ଦିନ ଲାଗିବ, 4 ଲାଗିବ, ଆମର ରାଇଟ୍ ଆନ୍ସର ହେଇଯିବ କେତେ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେମିତି, ଏ ଆଣ୍ଡ ବି ଷ୍ଟାର୍ଟେଡ୍ ଏ ବିଜନେସ୍ ଇନଭେଷ୍ଟିଂ ଆମାଉଣ୍ଟ, ଇଏ 1.5 lakh, ଇଏ 2.5 lakh, ତାହେଲେ ଇଏ ବି, ଏ କେତେ ଇନଭେଷ୍ଟ କରିଛି ମାନେ 1.5 lakh କରିଛି, ବି କେତେ କରିଛି 2.5 lakh, ଆର ରେସିଓ ବାହାର କରିଦିଅ ନା, ରେସିଓ ବାହାର କରିଦେଲେ କେତେ ହେଇଯିବ ନା, ରେସିଓ ବାହାର କରିଦେଲେ ଫାଷ୍ଟ ହେଲା 0, 4 0 ଏପୁଟ କାଟିଦିଅ, 4 0 ଏପୁଟ କାଟିଦିଅ, କେତେ ରହିଲା 15 ଆଉ 25, 5 କାଟିଦିଅ, 5 × 3 = 15, 25 5 କାଟିଲେ 5 × 5 = 25, ତାମାନେ ରେସିଓ ଏମାନଙ୍କର ଇନଭେଷ୍ଟମେଣ୍ଟ ରେସିଓ ହେଇଗଲା କେତେ 3:5। ଦେନ୍ ହ୍ୱାଟ ୱିଲ୍ ବି ବିଜ୍ ସେୟାର ଇନ୍ ଦ ପ୍ରଫିଟ୍ ଅଫ୍ 160,000, ଆଚ୍ଛା 160,000 ଯଦି ପ୍ରଫିଟ୍ ହେଉଛି ବିର ସେୟାର କେତେ ହେବ, ତାହେଲେ ଟୋଟାଲ ସେୟାର କେତେ କି 5 × 3 = 8, ବିରେ ତା ଭିତରୁ କେତେ କି 5, ତାମାନେ 5/8, ତାହେଲେ ଟୋଟାଲ ହେଲା 8, ବି ନେବ ତା ଦେହରୁ 5 ଭାଗ, ଗୁଣନ କେତେରୁ ନା 1,60,000 ଏତିକିରୁ, ତାହେଲେ କାଟିଦିଅ 8 × 16, 5 × 5 = 10, ତାହେଲେ 1,03,600,000 ଆନ୍ସର ହେଇଯିବ କେତେ ନା ବି ସେୟାର ହେଉଛି 1,01,00,000, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଇଣ୍ଟରେଷ୍ଟିଂ କହିଲେ କାହିଁକି କୁହାଯାଉଛି ନା, ଏ କ୍ୱେଶ୍ଚିନ୍ରେ ତୁମର ଦେଖିବାକୁ ମିଳିବ ମାନେ କୌଣସି ହିନ୍ସ ନଥିବ, ତୁମକୁ ଗୋଟେ ଆଇଡ଼ିଆ ଖର୍ଚ୍ଚ କରି ମଲ୍ଟିପ୍ଲାଏ କରିକିରି ହିଁ ବାହାର କରିବାକୁ ପଡ଼ିବ, ଯେହେତୁ 2 unknown ଆର୍ଟିକିଲ୍ର ଭ୍ୟାଲୁ ଦିଆ ହେଇଥିବ, ଜଣାନଥିବ କାହାକୁ କେତେ, ତାକୁ କେମିତି ସଲ୍ଭ କରିବା। ଦେଖ 6 dozen ଅଫ୍ ଆପଲ୍, ତାହେଲେ ମୁଁ ଲେଖୁଛି 6 dozen ଅଫ୍ ଆପଲ୍, ଏ ଫର୍ ଆପଲ୍ ଲେଖିଲି, ପ୍ଲସ୍ 8 dozen ଅଫ୍ ବାନାନ, 8 dozen ଅଫ୍ ବାନାନ ଲେଖିଲି, ତାର ଭ୍ୟାଲୁ କେତେ 14, ହ୍ୱାଟ ୱିଲ୍ ବି ଦ କଷ୍ଟ ଅଫ୍, କଷ୍ଟ ପଚାରିଲା କେତେ 15 dozen ଅଫ୍ ଆପଲ୍ ପ୍ଲସ୍ 20 dozen ଅଫ୍ ବାନାନ, 20 dozen ଅଫ୍ ବାନାନର କଷ୍ଟ କେତେ ହେବ ପଚାରିଲା, ଏତିକି ହେଲା କ୍ୱେଶ୍ଚିନ୍। ଦେଖ ଏ ଯେଉଁ 2 ଆର୍ଟିକିଲ, ଆର୍ଟିକିଲ ହେଉଛି କ'ଣ ନା ବାନାନ ଆଉ ଆପଲ୍, ଆର ଗୋଟିକର ଭ୍ୟାଲୁ ଆମକୁ ଜଣାନାହିଁ, ଯେହେତୁ ଆମକୁ ୟୁନିଟ୍ ପ୍ରାଇସ୍ ଜଣାନାହିଁ, ତାମାନେ ତୁମକୁ ଚିନ୍ତା କରିବାକୁ ପଡ଼ିବ ଯେ 6 ମୁଁ କ'ଣ ଗୋଟେ ନମ୍ବର ମଲ୍ଟିପ୍ଲାଏ କଲେ ଯିଏକି 15 ହେଉଥିବ,
ଗୋଟେ ନମ୍ବର ସିକ୍ସ ଅଛି, ସିକ୍ସରେ ମୁଁ କ'ଣ ଗୋଟେ ମଲ୍ଟିପ୍ଲାଏ କଲେ ମୋତେ ଆନ୍ସର କେତେ ବାହାରୁଥିବ ନା ଫିଫ୍ଟିନ୍ ବାହାରୁଥିବ। ସପୋଜ୍ ମୁଁ ରଫ୍ରେ କରି ଦେଖାଉଛି ତୁମକୁ, ସିକ୍ସରେ ସପୋଜ୍ ମୁଁ ଏକ୍ସ ମଲ୍ଟିପ୍ଲାଏ କଲି ମୋତେ ଆନ୍ସର କେତେ ବାହାରିଲା ପନ୍ଦର, ତାହେଲେ ଏକ୍ସରେ ଭାଲ୍ୟୁ କେତେ ହେବ ନା ପନ୍ଦର ବାଇ ସିକ୍ସ, ପନ୍ଦର ବାଇ ସିକ୍ସ ହେଲେ ତିନିରେ କାଟିଦିଅ, ତିନି ପଞ୍ଚ ପନ୍ଦର, ତିନି ଦୁଣେ ଛଅ, ତାମାନେ ପାଞ୍ଚ ବାଇ ଦୁଇ ମଲ୍ଟିପ୍ଲାଏ କଲେ ହେବ। ତାହେଲେ ମୁଁ ଏହାକୁ ବର୍ତ୍ତମାନ ଇରେଜ୍ କରିଦେଉଛି, ତାହେଲେ ମୋତେ ଜଣାପଡ଼ିଗଲା ଯେ ଗୋଟେ ନମ୍ବର ଏଠି ସିକ୍ସ ଥିଲା, ସେ ସିକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏଠି କ'ଣ ଆନ୍ସର ଦରକାର ଆମକୁ, ପନ୍ଦର ଦରକାର। ଗୋଟେ ଅଛି ସିକ୍ସ ଏ, ଗୋଟେ ଏଇଟ୍ ବି, ଚଉଦ ଶତାର ଭ୍ୟାଲୁ ଆମକୁ ଦରକାର, ପନ୍ଦର ଏ କୋଡ଼ିଏ ବି ତାର ଭ୍ୟାଲୁ କେତେ ଦରକାର। ତାହେଲେ ଫାର୍ଷ୍ଟ ଗୋଟେ ନମ୍ବରକୁ ଟାର୍ଗେଟ କର, ଟାର୍ଗେଟ ହେଉଛି ନମ୍ବର ଆମକୁ ସିକ୍ସ, ସିକ୍ସଟା କ'ଣ ହେବ ନା ପନ୍ଦର ହେବ, ସିକ୍ସ ଏଟା ପନ୍ଦରଟା ଏ ହେବା ଦରକାର। ତାମାନେ ସିକ୍ସରେ କ'ଣ ମଲ୍ଟିପ୍ଲାଏ କଲେ ମୋତେ ପନ୍ଦର ଆସିବ ନା ଏଠୁ ଜଣାପଡ଼ିଗଲା, ସିକ୍ସରେ ସପୋଜ୍ ଏକ୍ସ ମଲ୍ଟିପ୍ଲାଏ କଲେ ପନ୍ଦର ହେବ, ତାହେଲେ ଏକ୍ସର ଭ୍ୟାଲ୍ୟୁ ଇଜିକାଲ ଟୁ ପନ୍ଦର ବାଇ ସିକ୍ସ, ତାମାନେ ପାଞ୍ଚ ବାଇ ଦୁଇ ତାର ରେଜଲ୍ଟ ଆସିଗଲା। ତାମାନେ ପାଞ୍ଚ ବାଇ ଦୁଇ ଯଦି ମଲ୍ଟିପ୍ଲାଏ କଲେ ପନ୍ଦର ଆସୁଛି, ତାମାନେ ସବୁଥିରେ ପାଞ୍ଚ ବାଇ ଦୁଇ ମଲ୍ଟିପ୍ଲାଏ କରିଦିଅ। ତାହେଲେ ଦେଖ, ତାମାନେ ପାଞ୍ଚ ବାଇ ଦୁଇ ଯଦି ମୁଁ ମଲ୍ଟିପ୍ଲାଏ କରିଦେବି ସିକ୍ସ ଇଏରେ, ପ୍ଲସ୍ ପାଞ୍ଚ ବାଇ ଦୁଇ ଯଦି ମଲ୍ଟିପ୍ଲାଏ କରିଦେବି ଏଇଟ୍ ବିରେ, ତାହେଲେ ମୋତେ ପାଞ୍ଚ ବାଇ ଦୁଇ ଚଉଦଶରେ ବି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସପୋଜ୍ ଏଠି ଚଉଦଶ ଜାଗା ହେଲାନି, ପାଞ୍ଚ ବାଇ ଦୁଇ ଗୁଣନ ଚଉଦଶ, ତାମାନେ ଏଠି ଯଦି କାଟିଦେଉଛି ଦୁଇରେ କାଟିଦେଉଛି, ଦୁଇ ତିରିଶ ଛଅ, ପାଞ୍ଚ ତିରିଶ ପନ୍ଦର ଏ ଆସିଯାଉଛି, ପ୍ଲସ୍ ଏଠି ଯଦି ଦୁଇରେ କାଟିଦେଉଛି ଚାରି, ଚାରି ପଞ୍ଚ କୋଡ଼ିଏ ବି ଆସିଯାଉଛି, ତାମାନେ ଆକୁ କାଟିଦେଲେ ଦୁଇରେ ସାତ ଆସିବ, ସାତ ପଞ୍ଚ ପଇଁତିରିଶ ଆସିଯାଉଛି। ଇଏ ହେଲା ମାନେ ମୁଁ ଏକ୍ସପ୍ଲେନ୍ କରି ତୁମକୁ ଦେଖେଇଲି ଗୋଟେ ପିଲା ଡାଇରେକ୍ଟ କେମିତି କରିବ, ଗୋଟେ ପିଲା ଡାଇରେକ୍ଟ କେମିତି କରିବ ଏ କ୍ୱେଶ୍ଚିନ୍ କି ନା, ପିଲା ମନେ ମନେ କରିବା ଦରକାର ଛଅରେ କେତେ ମଲ୍ଟିପ୍ଲାଏ କଲେ ନା ଫିଫ୍ଟିନ୍ ଆସୁଛି ନା ଛଅକୁ, ସପୋଜ୍ ଏଠି ଛଅ ଅଛି ମୋତେ ପନ୍ଦର ପନ୍ଦର ଦରକାର, ତାମାନେ ଯେହେତୁ ଛଅ ଅଛି ପନ୍ଦର ଦରକାର, ଡାଇରେକ୍ଟ ପନ୍ଦର ବାଇ ଛଅ କରିଦିଅ, ଡାଇରେକ୍ଟ ପନ୍ଦର ବାଇ ଛଅ ମଲ୍ଟିପ୍ଲାଏ କରିଦିଅ, ତାମାନେ ପନ୍ଦର ବାଇ ଛଅ ମଲ୍ଟିପ୍ଲାଏ କରିଦେଲେ ତୁମକୁ କ'ଣ ଆସିବ ନା ପନ୍ଦର ଆସିଯିବ, ପନ୍ଦର ବାଇ ଛଅ ମଲ୍ଟିପ୍ଲାଏ ସିକ୍ସ ଏ, ତାମାନେ ସିକ୍ସ ସିକ୍ସ କଟିଗଲା, ପନ୍ଦର ଏକୁ ପନ୍ଦର ଏ ଆସିଗଲା। ତାମାନେ ଏଠୁ ମୁଁ କୋଉଠୁ ଆଣିଲି ନା ଯାହା ପଚାରିଛି ସିକ୍ସ, ଆଉ ଯାହା ମୋତେ କରିବାର ଅଛି ଦେଇଛି ସିକ୍ସ, ମୋତେ ରେଜଲ୍ଟ ପାଇବାର ଅଛି ପନ୍ଦରର, ତାମାନେ ଯୋଉଟା ରେଜଲ୍ଟ ପାଇବାର ଅଛି ତାକୁ ଆଗ ଲେଖ ପନ୍ଦର ଡିଭାଇଡେଡ୍ ବାଇ ସିକ୍ସ, ଏଇ ଯୋଉ ନମ୍ବରଟା ଆସିଲା ଏଇ ନମ୍ବରଟାକୁ କ'ଣ କରିବ ନା ମଲ୍ଟିପ୍ଲାଏ କରିଦେବ ରେଜଲ୍ଟରେ ଚଉଦଶରେ। ତାହେଲେ ଡାଇରେକ୍ଟ ମୁଁ କ'ଣ କରିଦେଉଛି ପନ୍ଦର ବାଇ ଛଅ ଗୁଣନ ଚଉଦଶ ମଲ୍ଟିପ୍ଲାଏ କରିଦେଉଛି। ତାହେଲେ ପନ୍ଦର ବାଇ ଛଅକୁ ଏବେ ସିମ୍ପ୍ଲିଫାଇ କରିଦିଅ ନା, ପନ୍ଦର ବାଇ ଛଅକୁ ପାଞ୍ଚରେ କାଟିଲେ ପାଞ୍ଚ ତିରିଶ, ସରି ତିନିରେ କାଟିଲେ ତିନି ପଞ୍ଚ ପନ୍ଦର, ଛଅକୁ ତିନିରେ କାଟିଲେ ତିନି ଦୁଇ ଛଅ, ତାମାନେ ସେଇ ପାଞ୍ଚ ବାଇ ଦୁଇ ଆସିଗଲା ନା ଗୁଣନ ଚଉଦଶ, ଦୁଇରେ କାଟିଥିଲେ ଦୁଇ ସତା ଚଉଦ, ସାତ ପଞ୍ଚ ପଇଁତିରିଶରେ ଦୁଇଟା ଶୂନ ଲଗେଇ ଦିଅ ପଇଁତିରିଶ, ଅପ୍ସନ୍ ଅପ୍ସନ୍ ବି ହେଉଛି ରାଇଟ୍ ଆନ୍ସର। ଏ କ୍ୱେଶ୍ଚିନ୍କୁ ଏମିତି କରିବା ଦରକାର, ଜାଣିବା ଦରକାର ଯେ କେତେ ମଲ୍ଟିପ୍ଲାଏ କଲେ ମୋତେ ପନ୍ଦର ଆସିବ, ସିକ୍ସ ସିକ୍ସ ଇଏ ମୋତେ ଦେଇଛି, ଗିଭେନ୍ ଅଛି କ'ଣ ନା ସିକ୍ସ ଇଏ, ସିକ୍ସ ଇଏରେ କେତେ ମଲ୍ଟିପ୍ଲାଏ କଲେ ପନ୍ଦର ଏ ଆସିବ, ଡାଇରେକ୍ଟ ପନ୍ଦର ଏ ବାଇ ସିକ୍ସ ଇଏ ଲେଖ ନା, ଡାଇରେକ୍ଟ ପନ୍ଦର ଏ ବାଇ ସିକ୍ସ ଇଏ ଲେଖ, ସିମ୍ପ୍ଲିଫାଇ କରିଦେଲେ ତ ସେଇ ଛୋଟ ନମ୍ବରଟା ଆସିଯିବ, ଦେନ୍ ସଲ୍ଭ କରିଦେଲେ ଆସିଯିବ ଆନ୍ସର। ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୋଟେ ଅଛି, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ହେଉଛି କ'ଣ ନା ପ୍ରଫିଟ୍ ଲସ୍ ଉପରୁ। ଦେଖ, ବିଶାଲ ସୋଲ୍ଡ ଆନ୍ ଆର୍ଟିକିଲ ଆର୍ଟିକିଲ ଅଠରଶହ ଚାଳିଶ ମେଡ଼ ପନ୍ଦର ପରସେଣ୍ଟ ପ୍ରଫିଟ ପ୍ରଫିଟ, ଗୋଟେ ଲୋକ କ'ଣ କଲା ନା ଅଠରଶହ ଚାଳିଶରେ ଗୋଟେ ଆର୍ଟିକିଲକୁ ବିକିଲା ଯେଉଁଥିରେ କି ସେ ପନ୍ଦର ପରସେଣ୍ଟ ପ୍ରଫିଟ କଲା, ଅନ୍ ଦ ଡିସ୍କାଉଣ୍ଟେଡ୍ ପ୍ରାଇସ୍ ହି ବଟ୍, ସେ ଯୋଉ ପ୍ରାଇସ୍ ତାକୁ କିଛି ଆକ୍ଚୁଆଲି ପ୍ରାଇସ୍ ଯାହା ଥିଲା, କ୍ୱେଶ୍ଚିନ୍ଟା ହେଉଛି ଆକ୍ଚୁଆଲି ପ୍ରାଇସ୍ ଯାହା ଥିଲା ତାକୁ କିଛି ଡିସ୍କାଉଣ୍ଟ କରି ଦିଆଗଲା, ଡିସ୍କାଉଣ୍ଟକୁ କେତେ ନା ଡିସ୍କାଉଣ୍ଟର ଭ୍ୟାଲ୍ୟୁ ଦେଇଦେଇଛି କେତେ ନା କୋଡ଼ିଏ ପରସେଣ୍ଟ ଡିସ୍କାଉଣ୍ଟ କରି ଦିଆଗଲା, ତାମାନେ କୋଡ଼ିଏ ପରସେଣ୍ଟ ଡିସ୍କାଉଣ୍ଟ କଲା ପରେ ସେ ଯେତିକି ଟଙ୍କା ଦେଇ କିଣିଲା ସେ ଟଙ୍କା ଠାରୁ କିଛି ଅଧିକ, ଅର୍ଥାତ୍ ଅଠରଶହ ଚାଳିଶ ଟଙ୍କାରେ ବିକିବାରୁ ସେ ପନ୍ଦର ପରସେଣ୍ଟ ପ୍ରଫିଟ ପାଇଲା, ତାମାନେ ଆକ୍ଚୁଆଲି ସେ କିଣିଥିଲା କେତେ ଆଫ୍ଟର ଡିସ୍କାଉଣ୍ଟ, ଡିସ୍କାଉଣ୍ଟ ପରେ ସେ ଗୋଟେ ସେ ଆର୍ଟିକିଲ କିଣିଥିଲା କେତେ ନା, ଏଠି ଏଠି ଡାଇରେକ୍ଟ ଲେଖ ନା ଯେହେତୁ ପନ୍ଦର ପରସେଣ୍ଟ ପ୍ରଫିଟ ହେଉଛି, ତାମାନେ ହଣ୍ଡ୍ରେଡ୍ ପରସେଣ୍ଟ ହେଉଛି କଷ୍ଟ ପ୍ରାଇସ୍ ଆଉ ତାର ପନ୍ଦର ପରସେଣ୍ଟ ହେଉଛି ପ୍ରଫିଟ, ମିଶିଗଲା ପରେ କ'ଣ ହେବ ନା ଶହେ ପନ୍ଦର ପରସେଣ୍ଟ, ଶହେ ପନ୍ଦର ପରସେଣ୍ଟ ତାର ଭ୍ୟାଲ୍ୟୁ କେତେ ହେଇଯିବ ଅଠରଶହ ଚାଳିଶ, ତାହେଲେ ଆକ୍ଚୁଆଲି ଆମକୁ ଦରକାର କ'ଣ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ହେଉଛି କେତେ ନା ହଣ୍ଡ୍ରେଡ୍ ପରସେଣ୍ଟ, ହଣ୍ଡ୍ରେଡ୍ ପରସେଣ୍ଟ ଇଜିକାଲ ଟୁ କେତେ ହେଇଯିବ ଅଠରଶହ ଚାଳିଶ ଡିଭାଇଡେଡ୍ ବାଇ ଶହେ ପନ୍ଦର ଗୁଣନ ହଣ୍ଡ୍ରେଡ୍, ତାହେଲେ ଏଇଟାକୁ ବାହାର କରିଦିଅ, ଏଇଟାକୁ ସଲ୍ଭ କଲେ କେତେ ହେଇଯିବ ପାଞ୍ଚରେ କାଟିଦିଅ, ପାଞ୍ଚ ଦୁଣେ ଦଶ ରହିଲା ପନ୍ଦର, ପାଞ୍ଚ ତିରି ପନ୍ଦର, ପାଞ୍ଚରେ ଉପରେ କାଟିଲେ କେତେ ହେଇଯିବ ପାଞ୍ଚ ତିରି ପନ୍ଦର, ପାଞ୍ଚଶହ ତିରିଶ, ପାଞ୍ଚ ଅଷ୍ଟ ଚାଳିଶ, ତିନିଶହ ଅଠଷଠି ବାଇ ତେଇଶ ଗୁଣନ ଶହେ।
তাহলে তাকে ডিভাইডেড করে দিও 368 বাই 23, 23 কে যাব, 23 কে 23 পলাইব, দেখলে 500 তিন গুণে 660 না 6 যাব 16, দেখে দিও চেক করে দিও, মে বি মিস্টেক হয়ে যাবে, 16 3 48, 18 গুণ হল 4, 16 গুণে 32, 4 36, ঠিক আছে, 16 16 গুণ গুণন 100 সে মানে 1600, তার মানে অ্যাকচুয়ালি সে কেতে কস্ট প্রাইস হল ନା 1600 ଟଙ୍କାରେ ତାକୁ କିଣିଥିଲା। ଏଇ ଯେଉଁ 1600 ଟଙ୍କା ସେ କ'ଣ କହିଛି ଇଫ୍ ତ ଡିସ୍କାଉଣ୍ଟ ୱାଜ୍ 20%, 1600 ଟଙ୍କାରେ ସିନା କିଣିଥିଲା କିନ୍ତୁ ତା ଦେହରେ ବି ଡିସ୍କାଉଣ୍ଟ ସେ ପାଇଛି 20% ନା, ତାମାନେ ଆକ୍ଚୁଆଲି ସେ କେତେ ପରସେଣ୍ଟ ଦେଇ କିଣିଛି, ତାମାନେ 80% ଦେଇ, ଯେହେତୁ ଡିସ୍କାଉଣ୍ଟ ପାଇଛି ତାମାନେ 80% ଦେଇ, 80%ର ଭାଲ୍ୟୁ ହେଉଛି କେତେ ନା 1600, ଯେହେତୁ 20% ଡିସ୍କାଉଣ୍ଟ ପାଇଛି 80%ର ଭାଲ୍ୟୁ ହେଉଛି 1600। ତାହେଲେ ଅରିଜିନାଲ ପ୍ରାଇସ୍ କେତେ ନା ଅରିଜିନାଲ ପ୍ରାଇସ୍ ହେଉଛି କେତେ, ଆଉ ଥରେ ବି 100% ବାହାର କରିବାକୁ ପଡ଼ିବ, ତାମାନେ 1600 ବାଇ 80 ଗୁଣନ 100, ତାହେଲେ ଏଠି କାଟି ଦିଅ 16 ପଞ୍ଚା 80 5, ଏଠି ହେଇଯିବ 20, 20 ପଞ୍ଚା 100, ଇଏ ତାମାନେ 20 ଗୁଣନ 100, 20 ଗୁଣନ 100 ସେମାନେ 2000, ଆନ୍ସର କେତେ ହେଇଯିବ 2000, ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା, ଥିଓରିଟିକାଲି କ୍ୱେଶ୍ଚିନ୍ ବୁଝିବାକୁ ପଡ଼ିବ, ଆକୁ ଫ୍ରାକ୍ସନରେ ବି ଆମେ କରିପାରିଥାନ୍ତେ। ଏଠି କ'ଣ ଦେଇଛି 115% ଭାଲ୍ୟୁ ଦେଇଦେଇଛି 1840, ଆଉ 100%ର ଭାଲ୍ୟୁ ମାଗିଲା, 100% ଭାଲ୍ୟୁ ଆମର କେତେ ବାହାରିଲା ନା 1600। ପୁଣି ଆମେ ଯେତେବେଳେ ଦେଖିଲେ ଏଇ ଯେଉଁ 100% ଭାଲ୍ୟୁ ଆମେ ଯାହାକୁ କହୁନେ, ସିଏ ଆକ୍ଚୁଆଲି ହେଉଛି 20% ଡିସ୍କାଉଣ୍ଟ ପାଇଲା ପରେ ସିଏ ହେଉଛି କଷ୍ଟ, ଅରିଜିନାଲ କଷ୍ଟ ପ୍ରାଇସ୍ର 80%, ତାମାନେ ଆମେ ଜାଣିଗଲେ ଯେ 80%ର ଭାଲ୍ୟୁ ହେଉଛି 1600। ତାହେଲେ ଆଉ ଥରେ 100% ଯିଏ କଷ୍ଟ ପ୍ରାଇସ୍ ନୂଆ ମାନେ ଡିସ୍କାଉଣ୍ଟ ପୂର୍ବରୁ ଯେଉଁ କଷ୍ଟ ପାଉଛି, ଏଇ ଯେଉଁ 1600ଟା ଏଇଟା ଆଫ୍ଟର ଡିସ୍କାଉଣ୍ଟ, ଡିସ୍କାଉଣ୍ଟ ପୂର୍ବରୁ ତାହେଲେ କଷ୍ଟ ପ୍ରାଇସ୍ କେତେ ଥିଲା ନା 1600 ଯିଏ 80% ଯାଏ, 100% ଯିଏ 2000, ସିଧା କଥା। ନେକ୍ସଟ କ୍ୱେଶ୍ଚିନ୍, ଇଏ ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଦେଖ ଯେଉଁଟାକି ଆମର ଇନକମ୍ ଉପରେ ଆସିଛି, ପ୍ରପର୍ଟି ଇନକମ୍ ସେଭିଂ, ଇନକମ୍ ଆଉ ସେଭିଂ ଉପରୁ। ରାଜେଶ ସ୍ପେଣ୍ଡ 12% ଅଫ୍ ମନ୍ଥଲି ଇନକମ୍ ହେଉଛି ଏଣ୍ଟରଟେନମେଣ୍ଟ, 18% ସ୍ପେଣ୍ଡ କଲା ମନ୍ଥଲି ଇନକମ୍ ଏଜୁକେସନରେ, 50% ସ୍ପେଣ୍ଡ କଲା ମନ୍ଥଲି ଇନକମ୍ ହାଉସ୍ ହୋଲ୍ଡ ଆଇଟମ୍ରେ, ଆଉ ସେଭ୍ କଲା କେତେ 5200। ବଢ଼ିଆ କ୍ୱେଶ୍ଚିନ୍ଟା, ଏମିତିଆ କ୍ୱେଶ୍ଚିନ୍ ପ୍ରାୟତଃ ଦେଖିବାକୁ ଗୋଟେ ଗୋଟେ ସବୁବେଳେ ମିଳେ, ଏଇ ଲେବୁଲ୍ କ୍ୱେଶ୍ଚିନ୍ ହିଁ ଆସିଥାଏ, ଆକୁ ସମସ୍ତେ କରିପାରିବେ, ଆଉ ଏ କ୍ୱେଶ୍ଚିନ୍ ପଢୁ ପଢୁ ସମସ୍ତେ ବି ଖୁସି ହେଇଯାଆନ୍ତି। ତାହେଲେ ଦେଖ ଟୋଟାଲ ହେଲା କେତେ, 12 18 30, ଇଏ ହେଲା 50, ତାମାନେ 80% ସେ କ'ଣ କରିଛି ସ୍ପେଣ୍ଡ କରିଛି, 80% ସ୍ପେଣ୍ଡ କରିଛି। ତାହେଲେ ରହିଲା କେତେ ତା ପାଖରେ, 20% ରହିଲା, ସେ 20%ର ଭାଲ୍ୟୁ କେତେ କି ଦେଇଦେଇଯିବା, ସେଭ୍ କରିଛି 5200, ତାମାନେ ଏଇଠି 20%ର ଭାଲ୍ୟୁ ହେଲା 5200। କ୍ୱେଶ୍ଚିନ୍ ଏବେ କ'ଣ ପଚାରିଛି ନା ହ୍ୱାଟ ହିଜ୍ ମନ୍ଥଲି ଇନକମ୍, ଏଇଠି ଗୋଟେ କଥା ନଜର କର ପିଲାମାନେ, ବେଳେବେଳେ କ'ଣ କରିଦିଏ ନା ଏଠି ଆନୁଆଲ ଇନକମ୍ ବି ପଚାରିଦିଏ, ଆନୁଆଲ ଇନକମ୍ ବି ପଚାରିଦିଏ, ପିଲା କ'ଣ କରିଥିବେ ଆନୁଆଲ ଇନକମ୍ ପଚାରିଦେଇଥାଏ, ପିଲା କ'ଣ କରିଥିବେ ମନ୍ଥଲି ଇନକମ୍ କାଢ଼ିକିରି ଏଠି ଅପସନ୍ ଚୁଜ୍ କରିଦେଇ ପଳେଇ ଆସିବେ। ତ ସେଇଟାକୁ କେବେ କରିବେନି, କ୍ୱେଶ୍ଚିନ୍ଟାକୁ ଟିକେ ଏତେ ସହଜ କ୍ୱେଶ୍ଚିନ୍ ଭାବିକିରି କେବେ ମାନେ ୱିଦାଉଟ୍ ରିଡିଂରେ କ୍ୱେଶ୍ଚିନ୍ ସଲ୍ଭ କରିବେନି, କମ୍ପ୍ଲିଟଲି ରିଡ୍ କରିବେ, କ୍ୱେଶ୍ଚିନ୍ ବୁଝିବେ କ'ଣ ପଚାରିଛି କ'ଣ ଦେଇଛି ଏଇଟାକୁ ଜାଣିବେ, ତାପରେ ସଲ୍ଭ କରିବେ। 20%ର ଭ୍ୟାଲ୍ୟୁ ଦେଇଥିଲା 5200, ତାହେଲେ 100% ବାହାର କରିଦିଅ ନା, 20% ଭାଲ୍ୟୁ ଦେଇଦେଇଛି ଯେହେତୁ 100% ବାହାର କରିଦିଅ, ତାହେଲେ 100% କେମିତି ବାହାର କରିବ ନା 5200 ଡିଭାଇଡେଡ୍ ବାଇ 20 ଇନ୍ଟୁ 100, ତାହେଲେ 20 50 100, ତାହେଲେ 5200ରେ 5 ମଲ୍ଟିପ୍ଲାଏ କଲେ କେତେ ଆସିବ 00, 5 2 10, 0 ରଖିଲେ 1, 5 1 5 1 6, ଅର୍ଥାତ 5 25 1 26, ମାନେ 26000 ଟଙ୍କା ତାର କ'ଣ ହେଉଛି ନା ମନ୍ଥଲି ଇନକମ୍। ବେଳେବେଳେ ଏଇ ମନ୍ଥଲି ଜାଗାରେ ଆନୁଆଲି ବି ପଚାରିଦେଇଥାଏ, ତାହେଲେ 26000 ଜାଗାରେ କ'ଣ କରିବ 12 ମଲ୍ଟିପ୍ଲାଏ କରିକି ଆନୁଆଲି ବି ବାହାର କରିପାରିବ, ତାହେଲେ 26000 କୋଉଠି ଅଛି ଦେଖ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଚାଲ, କ୍ୱେଶ୍ଚିନ୍ ଲେବୁଲ, ଏଇ ଲେବୁଲ କ୍ୱେଶ୍ଚିନ୍ ରହିବ, ଯେହେତୁ କମ୍ବାଇନ୍ ହେଉଛି କ୍ୱାଲିଫିକେସନ ପ୍ଲସ୍ ଟୁ ରୁ ଗ୍ରାଜୁଏସନ୍ ଅଛି ସବୁ ସବୁ ପୋଷ୍ଟ ଗୁଡ଼ିକର, ତେଣୁ ଏତିକି ହିଁ ତାର ରହିବ ଭାଲ୍ୟୁ ରହିବ, ଏତିକି ଲେବୁଲ କ୍ୱେଶ୍ଚିନ୍ ଏତିକି ରହିବ। ହଁ କ୍ୱେଶ୍ଚିନ୍ ଟିକେ ଆଉ ଟ୍ରିକି ହେଇପାରେ, ଆମେ ଆଗକୁ ସେଗୁଡ଼ା ନବା, ବହୁତ ଟ୍ରିକି କ୍ୱେଶ୍ଚିନ୍ ପୁଟ୍ କରିବା, ଏବେ ତ ଷ୍ଟାର୍ଟ ହେଲା, ତମେ ମାନେ ଦେଖ ଭଲ ଭଲ ସେଟ୍ ଦେଖିବାକୁ ମିଳିବ ତୁମକୁ, ବହୁତ ଭଲ ଲେବୁଲ ଆମେ ପ୍ରିପେୟାର କରିବା। ଏ ବି ସି ଡି ଇ 5ଟା ନମ୍ବର ଦେଲା ଆଣ୍ଡ 5 କଞ୍ଜୁକେଟିଭ୍ ଇଭେନ୍ ନମ୍ବର, ଆଭରେଜ ଅଫ୍ ଏ ଆଉ ଇ ଦେଇଦେଲା 46, ଦୁଇଟା ନମ୍ବରର ଆଭରେଜ ଦେଇଦେଲା, ହ୍ୱାଟ୍ ଇଜ୍ ଦ ଲାର୍ଜେଷ୍ଟ ନମ୍ବର ଆକ୍ଚୁଆଲି ପଚାରିଲା। ତାହେଲେ 5ଟା ନମ୍ବର ଯେହେତୁ ଅଛି ଏ ବି ସି ଡି ଆଣ୍ଡ ଇ, ମୁଁ ସବୁବେଳେ କହିଛି କଞ୍ଜୁକେଟିଭ୍ ଇଭେଣ୍ଟ ନମ୍ବର କେମିତି ନବ, ଟିକେ ପୂର୍ବରୁ କହିଥିଲି 5ଟା ନମ୍ବର ବି ଦେଇଥିଲା, ଗୋଟେ ଯଦି ଏକ୍ସ ହେଲା, ଗୋଟେ ଯଦି ଏକ୍ସ ହେଲା ଆଉ ଗୋଟେ କ'ଣ ହବ
ନା ଏକ୍ସ ପ୍ଲସ୍ ଟୁ, ଯଦି ଏକ୍ସ ସପୋଜ ସପୋଜ ଏକ୍ସ ହେଉଛି ଗୋଟେ ହେଉଛି ଇଭେନ୍ ନମ୍ବର, ତାହେଲେ ଏକ୍ସ ସହିତ ଦୁଇ ମିଶେଇଲେ ଏକ ମିଶେଇଲେ ତ ପୁଣି ଅଡ଼ ହେଇଯିବ, ଦୁଇ ମିଶେଇଲେ ସବୁବେଳେ ଇଭେନ୍ ଆସିବ, ତାମାନେ ଆଉ ଗୋଟେ କିଏ ହେବ ଏକ୍ସ ପ୍ଲସ୍ ଫୋର୍, ତାହେଲେ ଏପଟେ କିଏ ହେବ ଏକ୍ସ ମାଇନସ୍ ଟୁ ଗୋଟେ ହେବ, ତାହେଲେ ଆଉ ଗୋଟେ କିଏ ହେବ ଏକ୍ସ ମାଇନସ୍ ଫୋର୍। ଯଦି ଏଇ ଜିନିଷଟା ତୁମକୁ ଲେଖିବାକୁ ପଡ଼ୁଛି ତାହେଲେ ଆକୁ ମୁଁ ଏତେ ଲେଖିବା କ'ଣ ଦରକାର, ଏଇ ଜିନିଷଟାକୁ ଥରୁ ଟିକେ ମନେ ରଖ ନା, ଥରୁ ଟିକେ ମନେ ରଖ, ସବୁବେଳେ ନମ୍ବର କଟିଯିବ କେବଳ ପାଞ୍ଚ ଏକ୍ସ ହିଁ ଆସିବ। ପାଞ୍ଚ ଏକ୍ସ କ'ଣ କହିଛି ନା ଏ ବି ସି ଡି ଇ ଫାଇଭ କଞ୍ଜୁଗେଟ ଇଭେନ୍ ନମ୍ବର ଆଭରେଜ ଅଫ୍ ଏ ଇ 46, ତାହେଲେ ପାଞ୍ଚ ଏକ୍ସ ଏଇଟା ହିଁ ଆସିବ। ତାହେଲେ ଏଠି ଏଠି ଟିକେ କ୍ୱେଶ୍ଚିନ୍ ଟିକେ ଟ୍ରିକି ପଚାରିଛି, ଏ ଆଉ ଇ ଏରେ ଭେନ୍, ତାହେଲେ ଫାର୍ଷ୍ଟ ଏ, ଏଇଠି ହେଲା ବି ସି ଡି ଇ, ତାମାନେ ଏଠି କ'ଣ ପଚାରିଛି ଏକ୍ସ ପ୍ଲସ୍ ଫୋର୍ ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ ଫୋର୍ର ଆଭରେଜ ପଚାରିଛି, ଆଭରେଜ ପଚାରିଛି କେତେ 46 ଦେଇଦେଇଛି। ଆଭରେଜ କେତେ ପଚାରିଛି ନା ଏ ଆଣ୍ଡ ଇ ର ଆଭରେଜ ଦେଇଦେଇଛି 46। ତାହେଲେ ମୁଁ ବର୍ତ୍ତମାନ ଚାରି ଚାରି କାଟିଦେଲି, ଟୁ ଏକ୍ସ ବାଇ ଟୁ ଇଜିକାଲି ଟୁ 46, ଟୁ ଟୁ କଟିଗଲା, ଏକ୍ସ ର ଭାଲ୍ୟୁ ବାହାରିଲା କେତେ 46। ଯେହେତୁ ଏକ୍ସ ର ଭାଲ୍ୟୁ 46 ବାହାରିଲା, ତାହେଲେ ଲାର୍ଜେଷ୍ଟ ନମ୍ବରଟା କେତେ, ଲାର୍ଜେଷ୍ଟ ନମ୍ବରଟା ହେଉଛି ଏକ୍ସ ପ୍ଲସ୍ ଫୋର୍ ନା, ତାହେଲେ ଏକ୍ସ ପ୍ଲସ୍ ଫୋର୍ ଅର୍ଥାତ 46 ପ୍ଲସ୍ ଫୋର୍ ମାନେ 50, 50 ହେଇଯିବ ମୋ ପାଇଁ ଲାର୍ଜେଷ୍ଟ ନମ୍ବର, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଏ କ୍ୱେଶ୍ଚିନ୍ଟା ଦେଖ, ପ୍ରଫିଟ୍ ଆଣ୍ଡ ଲସ୍ ଉପରୁ ବି ଗୋଟେ କ୍ୱେଶ୍ଚିନ୍ ଅଛି, ଏ ଟିଭି ସେଟ୍ ହୋଇନି ସୋଲ୍ଡ, ଯେତେବେଳେ ବିକ୍ରି କରାଗଲା 16756 ଟଙ୍କା, ଦ ପ୍ରଫିଟ୍ ଇଏନ 18%, ହ୍ୱାଟ୍ ଇଜ୍ ଦ କଷ୍ଟ ପ୍ରାଇସ୍ ଅଫ୍ ଟିଭି ସେଟ୍, ହ୍ୱାଟ୍ ଇଜ୍ ଦ ନର୍ମାଲ କ୍ୱେଶ୍ଚିନ୍ଟା ପହଞ୍ଚୁଛି, ଯେତେବେଳେ ବିକ୍ରି କରାଗଲା ପ୍ରଫିଟ୍ ସେତେବେଳକୁ 18% ହେଲା, ତା ମାନେ ଆକ୍ଚୁଆଲି ଭାଲ୍ୟୁ ଦେଇଥିଲା କେତେ 100, ଟିକେ ପୂର୍ବରୁ ମୁଁ କହିଥିଲି ନା ଆଉ ଗୋଟେ କ୍ୱେଶ୍ଚିନ୍ ଏଇଭଳିଆ ଥିଲା, 118%ର ଭାଲ୍ୟୁ ଦେଇଥିଲା କେତେ 16756। ତମେ ଏଇଟା ହେଲା କ'ଣ, ଏଇ ଯେଉଁ 118% ମାନେ କ'ଣ, କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍ ଇଜିକାଲ ଟୁ ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ ହେଉଛି କେତେ 16756 ନା, ତାହେଲେ 16756 ତାର ପରସେଣ୍ଟେଜ୍ କେତେ ନା, କଷ୍ଟ ପ୍ରାଇସ୍ ହେଲା 100%, ପ୍ରଫିଟ୍ ହେଲା 18%, ମିଶିକିରି 118%ର ଭାଲ୍ୟୁ ଏତିକି ଦେଲା। ତ ତମକୁ ପଚାରିଛି 100% କେତେ, ଏଇଟା କାଢ଼ିବ ନା, ଏଇଟା ନିଜେ କାଢ଼ିବ, ଦେଖିବ। ଏ କ୍ୱେଶ୍ଚିନ୍ଟା ମୁଁ ସଲ୍ଭ କରୁନି, ଏ କ୍ୱେଶ୍ଚିନ୍ଟା ତାମାନେ 16750 ହେଉଛି, ଯଦି 118% ହେଲା ତାହେଲେ 100% ତା ଭାଲ୍ୟୁ କେତେ, ଆଇ ଥିଙ୍କ 14000 ସମଥିଂ ଆସିବ, ତୁମେ ନିଜେ କାଲକୁଲେସନ୍ କରିବ କେତେ ଆସିବ। ଅପସନ୍ 14000 କହିଲେ ତିନିଟା ଅପସନ୍ ଦେଇଛି, 1, 2, 3, 14800 ହବ ନା 14400 ହବ ନା 14200 ହବ, ନିଜେ ଟ୍ରାଏ କରି ଦେଖ। 16 କ୍ୱେଶ୍ଚିନ୍ ଦେଲା, ଆମାଉଣ୍ଟ ଅଫ୍ ସିମ୍ପୁଲ ଇଣ୍ଟରେଷ୍ଟ ଆକ୍ୱାର୍ଡ ଅନ୍ ଆମାଉଣ୍ଟ 28500 କେତେ ବର୍ଷ ପାଇଁ, 28500 7 ବର୍ଷ ପାଇଁ କେତେ ହେଲା, ଏତିକି ହେଲା। ତାହେଲେ ଆକ୍ଚୁଆଲି ଏଇ ଜିନିଷଟା ବୁଝିବାର ଅଛି, ଯେଉଁ ଆମାଉଣ୍ଟ ଅଫ୍ ସିମ୍ପଲ ଇଣ୍ଟରେଷ୍ଟ ଆକ୍ୱାର୍ଡ ଅନ୍ ଆନ୍ ଆମାଉଣ୍ଟ, ଏଇଟା ହେଲା ଆମର ମୂଳଧନ ପ୍ରିନ୍ସିପାଲ, ଏଇଟା ହେଲା ଇଣ୍ଟରେଷ୍ଟ ହେଇଯାଇଛି କେତେ ବର୍ଷ ପରେ, 7 ବର୍ଷ ପରେ। କ'ଣ ପଚାରିଛି, ଇଣ୍ଟରେଷ୍ଟ ରେଟ୍, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, ତାମାନେ ଆମେ ଜାଣିଛେ ଆଇ ଇଜିକାଲ ଟୁ ପି ଟି ଆର୍ ବାଇ 100, ଏଇଟା ହେଲା ଆମର ଫର୍ମୁଲା। ତାହେଲେ ଆଇର ଭାଲ୍ୟୁ ଦେଇଦେଇଛି କେତେ, 23940 ଦେଇଦେଇଛି ନା ଏଇଠି, ତାପରେ ପି ହେଲା କେତେ, ପି ରେ ଦେଇଦେଇଛି 28500 ଟାଇମ୍ ହେଲା 7 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି ଡିଭାଇଡେଡ୍ ବାଇ 100, ତାହେଲେ 2 0 2 0 କାଟିଦିଅ। ତାହେଲେ ଯେହେତୁ 23940 ଅଛି, ଏପଟେ ଅଛି କେତେ 285, ଆଉ କିଏ ଅଛି 7 ବି ଅଛି, 7 କୁ ଆଣି ଡିଭାଇଡେଡ୍ କରିଦିଅ, ସେଇଟା ହେଉଛି କାହାର ଭାଲ୍ୟୁ ବାହାରିପାରିବ, ଆର, ତାକୁ ସଲ୍ଭ କରିଦେଲେ ଆର ଭାଲ୍ୟୁ ବାହାରିପାରିବ। ଦେଖ କାଟ, ପାଞ୍ଚ ଆଗକୁ ଫାଷ୍ଟ 5 କାଟିଦିଅ, ଫାଷ୍ଟ 5 କାଟିଲେ କେତେ ହେବ, 5 5 25 ବଳିଲା 3 35, 5 7 35 ଫାଷ୍ଟ 5 କଟିଗଲା, ତାପରେ 5 4 20, 5 7 35, 35 5 8 40, 5 8 40, ପୁଣି ରହିଲା 4 4 40, 5 8 40, ଆଉ ଥରେ ଚେକ୍ କରିଦିଅ, 5 2 sorry 5 4 20, 23 20 ଗଲେ 3 ହେଲେ 39, 39 ହେଲେ 5 7 35, 35 4 44, 5 8 40, ପୁଣି ହେଲା 40, 5 8 40, ଠିକ୍ ଅଛି। 7 କାଟିଦିଅ, ରହିଲା କେତେ ଦେଖିଦିଅ, ତାପରେ 7 କାଟିବା, 4 7 8 8 ଡିଭାଇଡେଡ୍ ବାଇ 57 × 7, ଆଉ ଥରେ କାଟିଲେ ଚେକ୍ କରି ଦେଖ, କଟିଲେ କଣ ଥରେ କଟୁଛି, 7 କାଟିଲେ 742 ଯିବ, ତାପରେ ଆସିବ କେତେ 5 58, 7 8 ଯିବ 56 2 28, 7 4 28, 7 କଟିଗଲା, କେତେ ରହିଲା 6 8 4
ଡିଭାଇଡେଡ୍ ବାଇ 57। ଏ ନମ୍ବର ଟିକେ ଟ୍ରିକି ହବ, ଆକୁ ଟିକେ ଡିଭାଇଡେଡ୍ କରିଦେବ, 57 57 କେ 57 ଯିବ, 57 11 114, 57 ଦୁଣେ 114 12%। ଦେଖ ଅପସନ୍ ସି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 12% ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 12% 7 ବର୍ଷ ପାଇଁ, ଏଇଟା ହେଉଛି ରାଇଟ୍ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଦେଇଛି କ'ଣ, ଗୋଟେ ସିମ୍ପଲି କାଲକୁଲେସନ୍ ଦେଇଦେଇଛି। ଏ କାଲକୁଲେସନ୍କୁ ତୁମେମାନେ କରିବ, କେମିତି କରିବ, 415.25 ତାପରେ ଆସିଯିବ ମାଇନସ୍ ଅଛି, ପ୍ଲସ୍ ଆଗ କରିଦିଅ 9.58.55, ଆକୁ ମିଶେଇ ଦିଅ ଆଗ, 5 5 10, 5 2 7 1 8, 8 5 13, 4 5 6, 6 1 7, 9 4 13, ମାଇନସ୍ ହବ କେତେ, ଏତିକି 627, 627.10 ମାଇନସ୍ ହେଲେ କେତେ ରହିବ, 0, 8 1 ଗଲେ 7, 13 7 ଗଲେ 7 6 13, ଏଠି ରହିଲା 6 2 ଗଲେ 4, ଏଠି ରହିଲା 3, 13 6 ଗଲେ 7, ତାହେଲେ 746.70, 746.70 କାହିଁ, ଏଇଟା ହିଁ ଅପସନ୍ ହବ, 746.7 ବା 70 ସହିତ ସମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ଗୋଟେ କ୍ୱେଶ୍ଚିନ୍ ବହୁତ ଇଜି ରହିବ, ତୁମେମାନେ ଦେଖିଥିବ କ୍ୱେଶ୍ଚିନ୍, ଆର୍ଆଇ ହଉ, ଇଆର୍ ହଉ, ମମିନ୍ ହଉ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ଦେଖିଥିବ, ଗୋଟେ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିନ୍ତ ପୁରା ବେଷ୍ଟ ଲେବୁଲ୍ କ୍ୱେଶ୍ଚିନ୍ ଥିବ। ଇଚି ଇଫ୍ ଇଚ୍ ଆଙ୍ଗେଲ୍ ଅଫ୍ ଏ ଟ୍ରାଙ୍ଗଲ୍ ଡିକ୍ରିଜ୍ ବାଇ 10%, 10 ଡିଗ୍ରୀ ପରସେଣ୍ଟେଜ୍ ନୁହଁ, 10 ଡିଗ୍ରୀ, ଦ ରେସିଓ ଅଫ୍ 3 ରେଜଲ୍ଟାଣ୍ଟ ଆଙ୍ଗେଲ୍ ୱିଲ୍ ବି ଏତେ। ଆଚ୍ଛା, ଗୋଟେ ଟ୍ରାଙ୍ଗେଲ୍ ଅଛି, ଗୋଟେ ଟ୍ରାଙ୍ଗେଲ୍ର ତିନିଟା ଯାକ ଆଙ୍ଗେଲ୍ କେତେ ହବ, ତିନିଟା ଯାକ ଆଙ୍ଗେଲ୍ ଯଦି ଆମେ ମିଶେଇବା ସେ ହେଇଯିବ କେତେ, 180 ଡିଗ୍ରୀ, ରାଇଟ୍। ସେ କହୁଛି ଯେ ଯଦି ମୁଁ ତିନିଟା ଯାକ ଆଙ୍ଗେଲ୍ରୁ 10 10 10 ମାଇନସ୍ କରିଦେବି, ତାମାନେ 30 ଯଦି ମାଇନସ୍ କରିଦେବି, ଯାହା ରେଜଲ୍ଟ ରହିବ, 30 ମାଇନସ୍ କଲେ କେତେ ରହିବ, 150। ସେ 150ଟା କୋଉ ରେସିଓର ଅଛି, 6 4 10 5 15, ତାମାନେ ଏଇଠି ହେଇଯିବ 15x = କେତେ, 150, ତାମାନେ ଏକ୍ସ ର ଭାଲ୍ୟୁ ହେଇଯିବ କେତେ, 10, 15 × 15, ଏକ୍ସ ର ଭାଲ୍ୟୁ ହେଇଗଲା 10। ଆଚ୍ଛା, ଏକ୍ସ ର ଯଦି ଭାଲ୍ୟୁ ହେଇଗଲା 10, ଫାଇଣ୍ଡ ଆଉଟ୍ ଦ ଗ୍ରେଟେଷ୍ଟ ଆଙ୍ଗେଲ୍, ସବୁଠାରୁ ବଡ଼ ଆଙ୍ଗେଲ୍ କିଏ ହବ, ଯେହେତୁ ଏଠି 6 4 5 ଦେଇଛି, ବଡ଼ ଆଙ୍ଗେଲ୍ ହବ କି ନିଶ୍ଚିନ୍ତ, 6x, ତାହେଲେ 6x ର ଭାଲ୍ୟୁଟା ହେଉଛି ବଡ଼ ଆଙ୍ଗେଲ୍, ତାହେଲେ 6x × 6 ହେଲା 10 60। ଆକ୍ଚୁଆଲି ଏଇଟା ବଡ଼ ଆଙ୍ଗେଲ୍ ନା, ଆଉ ଥରେ କ୍ୱେଶ୍ଚିନ୍କୁ ପଢ଼ ଜାଣିପାରିବ, ରେଜଲ୍ଟ ଯେତେବେଳେ 10 10 ତିନିଟାକୁ କୋଣରୁ 10 10 10 ମାଇନସ୍ କରି ସାରିଲା ପରେ ରେସିଓ ବାହାରୁଛି ଏଇଆ, ତାମାନେ ଏଇ ଯେଉଁ 60 ବାହାରୁଛି, ତାମାନେ ଏଠି 10 60ରୁ ମାଇନସ୍ ହେଇସାରିଛି, ତାମାନେ ସେ 10ଟା ତମେ ମିଶେଇବ, ମିଶେଇଲା ପରେ ସେଇଟା ହେଇଯିବ କେତେ, 70 ଡିଗ୍ରୀ, ତାମାନେ 70 ଡିଗ୍ରୀରୁ 10 ମାଇନସ୍ କଲା ପରେ ସେ ହେଉଛି 60, 60ଟା ହେଉଛି 6 ରେସିଓରେ ଥିଲା, ତାମାନେ ଅରିଜିନାଲ କୋଣଟା ହେଉଛି, କୋଣର ଡିଗ୍ରୀ ହେଉଛି କେତେ, 70 ଡିଗ୍ରୀ, ତାହେଲେ ଅପସନ୍ ବି ହବ କେତେ ରାଇଟ୍ ଆନ୍ସର। ଆଉ ଏ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ମୁଁ ସବୁ ମନେ ରଖିଥାଉ, ସବୁ ସେଟ୍ର ଦୁଇଟା ତିନୋଟି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିବି, କାହା କାହା କ୍ୱେଶ୍ଚିନ୍, ପିଓ ଆଉ ଯେଉଁଟାକି ଏଆର୍ଆଇ ଅମିନ ଏସ୍ଏଫ୍ଏସ୍ ଏକ୍ଜାମ୍ ହେଇଥିଲା କମ୍ବାଇନ୍, ସେଇଟାର ଆଉ ଆର୍ଆଇ ପ୍ରିଭିୟସ୍ ଇୟର ଆର୍ଆଇ, ଯେଉଁ 2015ରୁ ଆର୍ଆଇ ଯେଉଁ କ୍ୱେଶ୍ଚିନ୍ ଯେତେବେଳେ ଏକ୍ଜାମ୍ ସରିଛି, ତାର କ୍ୱେଶ୍ଚିନ୍ ମୁଁ ସବୁବେଳେ ଦୁଇଟା ତିନିଟା ପୁଟ୍ କରିବି, କାହିଁକିନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ହେବା ସହିତ ନୂଆ କ୍ୱେଶ୍ଚିନ୍ ବି ତୁମକୁ ଫେସ୍ କରିବାକୁ ପଡ଼ିବ। 19 ନମ୍ବର କ୍ୱେଶ୍ଚିନ୍ ଦେଖ, ହ୍ୱାଟ୍ ଇଜ୍ ଦ ସ୍ମଲେଷ୍ଟ ନମ୍ବର ବାଇ ହ୍ୱିଚ୍ 13,122 ମଷ୍ଟ ବି ଡିଭାଇଡେଡ୍ ଟୁ ମେକ୍ ଏ ପରଫେକ୍ଟ କ୍ୟୁବ୍। ଆଚ୍ଛା, ପରଫେକ୍ଟ କ୍ୟୁବ୍ କରିବାକୁ ହେଲେ ଆଗ ଏଲ୍ସିଏମ୍ ନେଇଯାଅ, ଫ୍ୟାକ୍ଟର୍ସ ବାହାର କରିଦିଅ, ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଫ୍ୟାକ୍ଟର୍ସ ଗୁଡ଼ା ବାହାର କରିଦିଅ, 13,122, ହେଲେ 2ରେ କାଟିଦିଅ ଫାର୍ଷ୍ଟ, କ'ଣ କହିଛି କ୍ୱେଶ୍ଚିନ୍ ଆଉଥରେ ପଡ଼, ହ୍ୱାଟ୍ ଇଜ୍ ଦ ସ୍ମଲେଷ୍ଟ ନମ୍ବର ବାଇ ହ୍ୱିଚ୍ 13,122 ମଷ୍ଟ ବି ଡିଭାଇଡେଡ୍ ଟୁ ମେକ୍ ଏ ପରଫେକ୍ଟ କ୍ୟୁବ୍। ହଁ, ଠିକ୍ ଅଛି, ଫ୍ୟାକ୍ଟରାଇଜ୍ କର, ତାହେଲେ 212 ବଳିଲା 1, 11 2 5 10, 212 2 କେ 2, ଏ କେଉଁଥିରେ କଟିବ, 2ରେ ତ କଟିବନି, 6 1 7 5 12, 6 18, 3ରେ କଟିବ, ତାହେଲେ 3 2 6, 3 2 6 ପରେ 3 3, 3 8 24, 2 21, 3 7 21, 7 ଅଛି, 1 3 ନେବି ନିଅ, 3 7 21, 3 2 6 27, 3 9 27, ପୁଣି 3ରେ କାଟ, 3 3 2 6, 12 3 4 12, 3 3 9, ପୁଣି 3 କାଟ, 3 8 24, 3 3, ପୁଣି 3 ବି କଟିବ,
ତିନି ଦୁଇ ଛଅ ବଳିଲ ତିନି ସତ ଏକୋଇଶ ପୁଣି ତିନି କାଟ ତିନି ନୂଆ ସତେଇଶ ପୁଣି ତିନି କାଟ ତିନି ତିରି ନଅ। ଆଚ୍ଛା ଦେଖ ମତେ କ୍ୟୁବ କରିବାର ଅଛି ନା, କ୍ୟୁବ କରିବାକୁ ହେଲେ ଦେଖ ମୁଁ ପେୟାର କରିବି। ଦେଖ ଏକ ଦୁଇ ତିନି ଇଏ ଗୋଟେ ପେୟାର ହେଇଗଲା ତିନିର କ୍ୟୁବ, ଏକ ଦୁଇ ତିନି ଇଏ ବି ତିନିର କ୍ୟୁବ ହେଇଗଲା, ଦୁଇଟା ପେୟାର ହେଇଗଲା ତିନି ତିନି ଦୁଇ। ଆଚ୍ଛା ଆଉ ଗୋଟେ ନାହିଁ, ଯେହେତୁ ଆଉ ଗୋଟେ ନାହିଁ ତାହେଲେ ମତେ ଏଠି କ'ଣ କ'ଣ ନାହିଁ, ତିନି ତିନି ଦୁଇ ତାମାନେ ତିନି ତିନି ନଅ ଦୁଇ ଅଠର, ତାମାନେ ଅଠର ହଉଛି ଆନ୍ସରଟା। ଅଠର ଡିଭାଇଡେଡ୍ କଲେ କ'ଣ ହବ ନା ପରଫେକ୍ଟ କ୍ୟୁବ ହିଁ ମତେ ମିଳିବ। ନେକ୍ସଟ ନମ୍ବର ଦେଖ, ନେକ୍ସଟ ନମ୍ବର ହଉଛି ଫାଇଣ୍ଡ ଦ ଭ୍ୟାଲ୍ୟୁ ଅଫ୍ ଏତିକି, ଏତିକିର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏତିକିର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କେମିତି କରିବ ନା ଦେଖ କ'ଣ ଦେଇଛି, ଜିରୋ ପଏଣ୍ଟ ଜିରୋ ଫୋର ର ପାୱାର ଦେଇଛି ମାଇନସ ଟୁ। ଯେହେତୁ ପାୱାର ଦେଇଛି ଫାର୍ଷ୍ଟ ଏଇ ଯେଉଁ ଡେସିମାଲ ନମ୍ବର ଅଛି ତାକୁ ଫ୍ରାକ୍ସନକୁ କନଭର୍ଟ କରିଦିଅ, ତାହେଲେ କେତେ ହେଇଯିବ ଫୋର ବାଏ ହଣ୍ଡ୍ରେଡ ହେଇଯିବ, ତାର ପାୱାର କେତେ ମାଇନସ ଟୁ, ତାହେଲେ ସେଇଟା ଆଉ ଥରେ କାଟିଦିଅ, ଚାରି ଯିଏ ଚାରି କି ଚାରି ପଚିଶ ଯେଉଁ ଶହେ ୱାନ୍ ବାଏ ପଚିଶ ହେଇଯିବ ତାର ମାଇନସ ଦୁଇ। ଆଚ୍ଛା ଆକୁ ଯେହେତୁ ଉପରେ ମାଇନସ ଅଛି ମୁଁ କ'ଣ କରିବି ତାକୁ ପ୍ଲସ୍ କରିବାକୁ ହେଲେ ୱାନ୍ ବାଏ ପଚିଶର କ'ଣ କରିବି ନା ପ୍ଲସ୍ ଦୁଇ ଘାତାଙ୍କ କରିବି। ଯେହେତୁ ଫ୍ରାକ୍ସନ ତଳେ ଫ୍ରାକ୍ସନ ଅଛି ତାହେଲେ ଏଇଟା ଓଲଟି ଗଲେ କ'ଣ ହେଇଯିବ ନା ଏକ ଗୁଣନ ପଚିଶ ବାଇ ଏକ ହେଇଯିବ, ତାର ପାୱାର ହେଉଛି ପ୍ଲସ୍ ଟୁ ଏଥର ଆସିଯିବ, ତାମାନେ ପଚିଶର ସ୍କୋୟାର, ପଚିଶର ସ୍କୋୟାର ହେଲା ଛଅଶହ ପଚିଶ ହେଇଯିବ ଆନ୍ସର। ଛଅଶହ ପଚିଶ ଦେଖ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଇଏ ହେଲା କୋଡ଼ିଟା ଜବରଦସ୍ତ କ୍ୱେଶ୍ଚିନ୍, ତୁମେମାନେ ଏହାକୁ ପ୍ରାକ୍ଟିସ୍ କରିପାରିବ ଆଉ ଆର PDF କେମିତି ପାଇବ, ଟେଷ୍ଟ କେମିତି ଦେଇପାରିବ, ମ୍ୟାଥମେଟିକ୍ସରେ କେମିତି ଭଲ ମାନେ ଭଲ 20 ରୁ 20 କ୍ୱେଶ୍ଚିନ୍ ରହିପାରିବ, ମୁଁ ତ ସେଇଟା ଡିସ୍କସ୍ କରିବା ଷ୍ଟାର୍ଟ କରିଦେଲି, ଆପଣମାନେ ପଢ଼ିବା ବି ଷ୍ଟାର୍ଟ କରିଦିଅନ୍ତୁ। ଆର PDF କେଉଁଠୁ ପାଇବେ କେମିତି ପାଇବେ ମୁଁ ଗ୍ରୁପ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ସେଠି ଇନଫର୍ମେସନ୍ ମିଳିଯିବ। ଏ PDF ତୁମକୁ ପ୍ରାକ୍ଟିସ୍ ପାଇଁ କେଉଁଠୁ ପାଇପାରିବେ। ଓକେ ଥ୍ୟାଙ୍କ ୟୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଚ୍ୟାନେଲ ଯଦି ଭଲ ଲାଗିଥାଏ ଯଦି କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ରୂପେ କ'ଣ କରିବେ ନା ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେ ଏମିତି କ୍ୱେଶ୍ଚିନ୍ ସେଟ୍ ଡିସ୍କସନ୍ ହେଉଛି ସେମାନେ ବି ବେନିଫିଟ୍ ପାଇପାରିବେ, ନିଜେ ବି ବେନିଫିଟ୍ ତୁମେମାନେ ବି ପାଇପାରିବ। ଭିଡ଼ିଓକୁ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ଲାଇକ୍ କର। ଓକେ ଥ୍ୟାଙ୍କ ୟୁ, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।